प्रोफेसर शुक्ल नमस्कार आपण सर मोर शिक्षक मते बहुत प्रेरणा दैछन्ते एवं आपण अंडर पीएचडी करिछि आपण इंग्रजी साहित्य विभाग रे प्रोफेसर शुक्ल बहु वर्ष धरि अध्यापन करछन्ते एवं संबलपुर विश्वविद्यालय विभाग मुख्य इंग्रजी दीर्घ दिन दीर्घ वर्ष भर काम करछन्ते आपण मो जानिबारे मोर गुरु हिसाब से आप इंग्लीश साहित्य एम ए ओडिया साहित्य एम ए दर्शन एम ए भाषा हिंदी साहित्य कविद विशारद बंगला साहित्य मातृभाषा पढ़ी आप जबड़ी व्यवहार करते जब कथबार्ता करती बंगला साहित्य पारंगत विद्वान यही साहित्य शास्त्र अध्ययन करने साहित्य जगत को एभली भाव में आपण भी बहुत आलोकित करा यू प्रेरणा किभली भाव में पाइले ये गोटे प्रश्न मोर आप द्वितीय प्रश्न हूँ आप जो कंपेरेटिव जर्नल ऑफ कंपेरेटिव लिटरेचर एंड एस्थेटिक्स ये जर्नल टी आप प्राय आज की 50 वर्ष पाखापाखि धरी चल आस विश्व सारा स्कॉलर मैंने जो लिखुं यूटा केवल स्कॉलरली काम जो कि जनप्रिय कार्य नुहे आपको ये भाव में आप दीर्घ दिन धरी कि भाव में ये लेखा जो जर्नल को बजाय रखिपार यू प्रश्न उत्तर दे आम सुधी वर्ग मान को आप खुशी कर मोर प्रश्न हाँ ठीक ये कह साहित्य प्रीति बा साहित्य प्रति आसक्ति यहाँ मोर मान आह्वान मो जन्म काल इटा किसी कि मानने कौन सी मानने गोटे परिस्थित वशत मुझे आयत्त करचरण कर पादिन पादिन मु कल्पना प्रवण प्रथम कथ मतर दूसरी मुझे जन्मगत भाव में कल्पना प्रवण मोर घर भद्रक अत्यंत सौरम्य स्थान शाणी नदी कूल ग्राम गरदपुर से मोर पादी जन्म एवं से जो शाणी नदीर उभय पार्श्वरी जो विस्तृत शस्य क्षेत्र तोटामाल विभिन्न ऋतु तार फसल जो सब सौंदर्य पूर्ण प्राणी उपभोग कर गोटे परवर्त काल जिते मु फिल्म जगत सहित परिचित हैली एवं सत्यजित राय जो गुरु फ्रेंच रियलिस्ट फिल्म मेकर जान रेनुआ संपर्क मुझे जानी से जान रेनुआ सांगे काम कर रिवर फिल्म किए सत्यजित राय असिस्टेंट थे से बड़े से सत्यजित राय को चिन्हे व्हाट इज इंडिया से बर गच को देख कहते राय दिस इज इंडिया नईकूल बर गच को देख से कहते राय दिस इज इंडिया प्रकृति से एक्जाक्टली जहाँ कही से बहुत ठीक कथा कहते कहीं शाणी नदी कूल आमर जो घाट अच्छे नदी घाट पाक लगे आम घरटा पेलाद मुझे जो बर गच गोटे अच्छे एपर्तन से बर गच रही बर गचरे बसी मुझे पढ़े मत से बर गच भारी आकर्षण कै तेणु मु बुझी जो एक शुणिली जानी पढ़ी जे केमी जहाँ रेवा रेवा सत्य दिस इज इंडिया दिस इज इंडिया से एक्चुअली दि रिवर फिल्म देखते मुझे कथा जान नी कि प्रकृति मत को रिलेट कर सत कथा तो ये आेणु मु अत्यंत भाव प्रकृति प्रेमी नई आम शांदी नई सेपार सब तोटा रही आंब पणस बर गच विस्तृत बिलभूमि चाषभूमि मत बहुत से गोटे महादेव मंदिर पूजा करने को जाए नई पार होकरी से महादेव चतुर्पार्श्वर घन तोटा थी आंब तोटा आंब पणसर तोटा ये सब प्रत्यंत मत आकृष्ट कर भारी कल्पना प्रवण से मो पादे प्रकृति पाठ बही अपेक्षा ये सब गल्प बही सब पढ़ुली मुझ पाठ बह पढ़े बुटा मैंने किसी न पढ़ी ताको मो पाठ बह न पढ़ी से सब सब नाना रकम उपन्यास गल्प से कृष्ण कंकर गोटे भगवान पति गोटे शिशु साहित्य सीरीज कृष्ण
ଚନ୍ଦ୍ରକରଙ୍କର ସାହିତ୍ୟ ସିରିଜ ଏଗୁଡ଼ା ପ୍ରଚଣ୍ଡ ପଢ଼ିଲି। ପଢ଼ିକିରି ମୁଁ ମୋତେ କେତେ ଗଳ୍ପ ଲେଖିଲି, ତା ଛଡ଼ା ଗଳ୍ପ ଲେଖିବା ସହିତ ମୋର ଯେଉଁ ମାନେ ଆମ ଗାଁରେ ଥାନ୍ତି ଗୋଟିଏ ବଙ୍ଗାଳୀ ପରିବାର, ସେମାନେ ମୂର୍ତ୍ତି ତିଆରି କରନ୍ତି, ଦୁର୍ଗା ଗଣେଶ ପ୍ରଭୃତି ତିଆରି କରନ୍ତି। ଆଉ ତାଙ୍କ ପାଖରେ ମୁଁ ଦେଇକିରି ସେଥିରେ ମୁଁ ବଡ଼ ଆକୃଷ୍ଟ ହେଲି ଏବଂ ମୂର୍ତ୍ତି ତିଆରି କରିବାରେ ଲାଗିଲି। ଆଉ ମୁଁ ନିଜେ ଗଣେଶ ମୂର୍ତ୍ତି କରିକି ଆମ ଘରେ ପୂଜା କଲି। ତାପରେ ଆମର ଯେଉଁ ହାଇସ୍କୁଲ ଆମେ ପଢ଼ୁଥିଲୁ ନାରାୟଣଚନ୍ଦ୍ର ହାଇସ୍କୁଲ, ସେଠି ମଧ୍ୟ ମୁଁ ସରସ୍ୱତୀ ମୂର୍ତ୍ତି ତିଆରି କଲି, ଆମେ ପୂଜା ହେଲେ। ତ ଇଏ ତ ବିଭିନ୍ନ ପ୍ରକାରର ମାନେ ଶିଳ୍ପକଳା ପ୍ରତି ମୋର ମାବଲ୍ୟ ରହିଛି, ଆକର୍ଷଣ ଇଏ। ଆଚ୍ଛା, ତା ଛଡ଼ା ଆମ ଗାଁରେ ମୋଗଲ ତମାସା ହୁଏ, ସେ ମୋଗଲ ତମାସାର ଯେଉଁ ମ୍ୟୁଜିକ୍, ତା'ର ଯେଉଁ ଗୀତ, ତା'ର ଯେଉଁ ଇଏ ଆମ ଗାଁ ସୁବର୍ଣ୍ଣମୁଖୀ ତାଙ୍କ ସାମ୍ନାରେ ମୋତେ ଏଇଟା ବହୁତ ଆକୃଷ୍ଟ କରେ, ସେସବୁଗୁଡ଼ାକ ଯାତ୍ରା। ଆଚ୍ଛା, ତା ଛଡ଼ା ଅନ୍ନପୂର୍ଣ୍ଣା ଥିଏଟର, ସେତେବେଳେ ଯେଉଁ ଗ୍ରାମ୍ୟମାନ ଅନ୍ନପୂର୍ଣ୍ଣା ଥିଏଟର, ସେ ଯାଇ ପ୍ରତି ବର୍ଷ ଆମର ଗାନ୍ଧୀ ପଡ଼ିଆରେ ତାଙ୍କର ଆସର ଜମାନ୍ତି। ତ ତାକୁ ଦେଖିବାରେ ମୁଁ ଅତ୍ୟନ୍ତ ମାନେ ଇଏ ମୋହିତ ହେଇଯାଉଥିଲି। ମୁଁ ବର୍ଷା ଦିନେ ମନେ ଅଛି ମୋର ସାଙ୍ଗକୁ ନେଇକି ବର୍ଷା ଢାଳିଲା, ତଥାପି ମୁଁ ତାହାକୁ ବସାଇ କମେଇଲା ପରେ ତାକୁ ବ୍ୟସ୍ତ କରିପାରିଲି, ଚାଲ ଯିବା। ସିଏ ମୋତେ ସାଇକେଲରେ ବସିକି ଆଣିଲା ଗାନ୍ଧୀ ପଡ଼ିଆକୁ। ସେଦିନ ମୁଁ ଦେଖିଲି ଯେ ସେ ପାଣି ଭର୍ତ୍ତିଛି ତାଙ୍କର ସେ ଇଏରେ, ସେଠି ହେବ କି ନାହିଁ ଜାଣିପାରୁନଥାଏ। ସିଏ ସେତେବେଳେ ସେ ଥାନ୍ତି କିଏ, ସେ ତାଙ୍କର ପରିଚାଳକ ସେ କିଏ ମହାନ୍ତି କି ମହାନ୍ତା ନା ମନେ ପଡ଼ୁନି। ତାଙ୍କୁ ଯାଇକି ଭାରି ବ୍ୟସ୍ତ ହୋଇ ପଚାରିଲେ, ମୁଁ କହିଲି ନାଟକ ହେବ ନା ହେବନି, ସେ କହିଲେ ହଁ ନାଟକ ହେବ। ସେଇଠୁ ଟିକେ ମୁଁ ଆଶ୍ୱସ୍ତି ପାଇଲି। ଆଚ୍ଛା, ତାପରେ ସେ ନାଟକ ଆସିଲା ଗୁରୁଦକ୍ଷିଣା, ଆଉ ସେ ମନେ ଅଛି ବହୁ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିଛି ଗୁରୁଦକ୍ଷିଣା, ଜାନକୀ, ଆଉ ଏଇସବୁ ଯେଉଁ ତା ଛଡ଼ା ମୋହନ ଗୋସ୍ୱାଇଙ୍କର ଯେଉଁ ଇଏଟା ମାନଭଞ୍ଜନ, ତାପରେ ଶ୍ରେୟା ଚଣ୍ଡାଳୁଣୀ, ଫାଣ୍ଟାଷ୍ଟିକ୍, ମୁଁ ତାକୁ ସବୁ ଉପଭୋଗ କରିଛି। ଆଉ ସେ ଏବଂ ସେଇଥିରୁ ମୁଁ ନାଟକ ଲେଖିବାର ପ୍ରେରଣା ମଧ୍ୟ ପାଇଲି। ତେଣୁ ପିଲାଦିନେ ଯେତେବେଳେ ମୁଁ ପଢ଼ୁଥିଲି ନବମ ଶ୍ରେଣୀରେ, ସେତେବେଳେ ଟ୍ରଷ୍ଟ ପ୍ରପର୍ଟି, ରବୀନ୍ଦ୍ରନାଥ ଠାକୁରଙ୍କର ଟ୍ରଷ୍ଟ ପ୍ରପର୍ଟି ମୋର ଆମ ଟେକ୍ସଟ ଥାଏ, ମୁଁ ତାକୁ ନେଇକରି ଗୋଟେ ଏକାଙ୍କିଆ କଲି ନବମ ଶ୍ରେଣୀରେ ପଢ଼ିଲାବେଳେ। ଆମର ହାଇସ୍କୁଲ ଜଣେ ଅତ୍ୟନ୍ତ ପ୍ରଧାନ ଅତି ଖ୍ୟାତି ସମ୍ପନ୍ନ ଶିକ୍ଷକ ଥାନ୍ତି, ତାଙ୍କ ଘରଟା ହେଉଛି ଆଗରପଡ଼ାଇ ମହତାବଙ୍କ ଗାଁରେ, ଉଦୟ ନାରାୟଣ ମହାନ୍ତି, ସେ ଆମକୁ ଇଂଲିଶ ପଢ଼ାଉଥିଲେ ନବମ ଶ୍ରେଣୀରେ। ତ ବହୁତ କମ୍ପିଟେଣ୍ଟ ଟିଚର ସବୁ ଥିଲେ, ଓଡ଼ିଆରେ ବି କମ୍ପିଟେଣ୍ଟ ଟିଚର ଥିଲେ, ଆଉ ସେମାନେ ସଂସ୍କୃତରେ ବି ଥିଲେ। ସଂସ୍କୃତରେ ରାମଚନ୍ଦ୍ର ହୋତା ମୋତେ ସଂସ୍କୃତ ପଢ଼େଇଲେ, ତାଙ୍କ ଦ୍ୱାରା ବିଶେଷ ପ୍ରଭାବିତ ମୁଁ ହେଲି। ଓଡ଼ିଆରେ ଯଦୁଣୀ ମହାପାତ୍ର, ଭଗବାନ ଇଏ ତାଙ୍କ ନାଁ ଭଗବାନ ତ୍ରିପାଠୀ, ଗୁଆମଳା ଶାସନର ସବୁ ବହୁତ ବଢ଼ିଆ ଟିଚର ଥିଲେ ସେମାନେ, ତାଙ୍କ ଦ୍ୱାରା ବି ମୁଁ ବହୁତ ଆକୃଷ୍ଟ ହେଲି। ମୁଁ ନାଟକ ଗୋଟେ ଏକାଙ୍କିକା ଲେଖିଲି, ସମ୍ପତ୍ତି ସମର୍ପଣ, ନେଇକିରି ମୁଁ ଉଦୟ ବାବୁଙ୍କୁ ଦେଲି। ସେ ଉଦୟ ଭାରି ଟାଣ ରାଗିଛି, ମୋତେ ପିଲାମାନେ ଥିଲେ ତୁ ଯାଉଛୁ ଆମେ ତ ବୁଝୁ ନା ପିଟିବ ବୁଢ଼ା ତ ଯାଉଛୁ, ମୁଁ ଯା ହଉ ମୁଁ ତାଙ୍କୁ ନେଇକି ନେମି ଦେଖେଇଲି। ସେଠୁ ସେ ଭାରି ଖୁସି ହେଇଗଲେ, କହିଲେ ବଢ଼ିଆ ହେଲେ ସମ୍ପତ୍ତି ସମ୍ପର୍ଣ୍ଣଟା ନାଁଟା କାଢ଼ି ଦେଖି ଜଖ ନାଁ ଦେଲେ, ଦେଖି ତାକୁ ନାଲି ତାର ସଂଶୋଧନ କରିଦେଲେ। କହିଲେ ଏଇ ଶୁକ୍ଳ ଶୁଣ, ଏଇଟା ତୁମେ ଅଭିନୟ କରିବ ସବୁ କରିବ। ମୁଁ ତ ଆଶ୍ଚର୍ଯ୍ୟ, ମୁଁ ରାଗିକି ମାରିବା କଥା ଦେଖୁଥିବା ଖୁବ ସେ କହିଲେଣି ଏ କଥା। ତେଣୁ ଦଶମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି ସେଇ ବର୍ଷ ଗଣେଶ ପୂଜା ଇଏରେ ଅବସରରେ ସେଇଟା ନାଟକ ଆମର ହଲ୍ ହେଇଥାଏ, ସେଥିରେ ସେ ନାଟକ ହେଲା, ମୁଁ ତାକୁ ମୋତେ ଦେଖିଲି। ମୁଁ ସେ ନିଜେ ଅଭିନୟ କଲି ନିତାଇ ପାଲ ଭୂମିକାରେ, ଆଉ ସେଇଥିରେ ଅଭିନୟରେ ମଧ୍ୟ ପ୍ରଥମ ପୁରସ୍କାର ପାଇଲି। ତେଣୁ ମୁଁ ମୋ ଶିକ୍ଷକମାନେ ମୋତେ ବହୁତ ଇଏ କଲେ ମାନେ ଏନକରେଜ୍ କଲେ। ତାପରେ ମୁଁ ସେଇଠି ପଢ଼ିଲାବେଳେ ଲେଖିଲି ଚାଖେ ଖୁଣ୍ଟିଆ ନାଟକ, ଚାଖେ ଖୁଣ୍ଟିଆ ନାଟକଟି ଲେଖିଲା ବେଳେ ମୁଁ ଦୁଇ ତିନିଟା ଇତିହାସ ବହି ପଢ଼ିଥିଲି ଯାହା ମୋତେ ଆଭେଲେବୁଲ ହେଲା ଏହିକରି। ଆଉ ତା ଛଡ଼ା ଆଉ ଗୋଟାଏ ସେ ଦୁର୍ଗାପ୍ରସାଦ ରଥ ବୋଲି ଜଣେ ଭାରି ସୁନ୍ଦର କଥାକାର ଥିଲେ, ତାଙ୍କର ଗୋଟେ ଷ୍ଟୋରି ବାହାରିଥିଲା ସିନେ ଓଡ଼ିଶାରେ ବେଳା ବେଳାପ, ସେଇ ଷ୍ଟୋରିଟି ମୋତେ ଭାରି ତା'ର ଭାଷା ତା'ର ଇଏ ମୋତେ ବଡ଼ ଆକୃଷ୍ଟ ପ୍ରଭାବିତ କରିଥିଲା। ତେଣୁ ବହୁତ ପଢ଼ୁଥିଲି ମୁଁ ପତ୍ରିକା ଇଏ ସେ, ବହୁତ ମାନେ ପାଠ ମୁଁ ପଢ଼େନି, ଏ ମାନେ ଟେକ୍ସଟ ବହି ଇଏକୁ ସବୁ ବେଶୀ ପଢ଼େ। ଯୁଆଡ଼େ ଯାଇକି ସମଗ୍ର ଆମ ଏରିଆରେ ଯେତିକି ସବୁ ଲାଇବ୍ରେରୀ ଥିଲା ଡିଟେକ୍ଟିଭ ଉପନ୍ୟାସ ଭାରି ପଢ଼ିବାକୁ ଲାଗିଲି, ଦଶ ରବିନ ସିରିଜ, ସେ ମୀରା ସିରିଜ, କ'ଣ ନ ପଢ଼ିଛି ମୁଁ ସବୁ ସେ ପଢ଼ିକି ଶେଷ କରିଦେଇଛି। କାନୁଚରଣଙ୍କର ସମସ୍ତ ଉପନ୍ୟାସ ପଢ଼ିଦେଲି ମେଟ୍ରିକୁଲେସନ୍ ପଢ଼ିଲା ବେଳେ। ଆଚ୍ଛା, ତାପରେ
ମୋ ଓଡ଼ିଆ ପାଠ ଶେଷ ହେଇଗଲା ସପ୍ତମ ଶ୍ରେଣୀରେ ଆଉ ମୁଁ କେଉଁ ଓଡ଼ିଆ ପାଠ କ୍ଲାସ୍କୁ ବି ଜାଣିନି କିଛି କରିନି ପଢ଼ିଲେ ଏମିତି କଲେ ଏମିତି ଚାଲି ଆସ ପଢ଼ି ଆଚ୍ଛା ତାପରେ ସେଇ ଲେଖିଲି ମୁଁ ଚାକିରି ଖୁଣ୍ଡିଆ ନାଟକ ତାକୁ ମଧ୍ୟ ଦେଲି ମୁଁ ଉଦୟ ବାବାଙ୍କୁ ଉଦୟ ବାବୁ ଆହୁରି ଖୁସି ହେଇଗଲେ ଖୁସି ହେଇଯାଇକିରି କହିଲେ ଏଇ ନାଟକଟା ଅଭିନୟ ହେବ ତେଣୁ ମୁଁ ଯେତେବେଳେ ଏକାଦଶ ସାଲରେ ପଢ଼ୁଥାଏ ସେତେବେଳେ ସରସ୍ୱତୀ ପୂଜାରେ ମୁଁ ତ କରିଥାଏ ମୂର୍ତ୍ତି ସରସ୍ୱତୀଙ୍କର ସେ ଭାରି ଖୁସି ହେଇଗଲେ ସେକ୍ରେଟେରୀ ଥାନ୍ତି ସେତେବେଳେ ଚିନ୍ତାମଣି ମହାନ ପ୍ରସିଦ୍ଧ ଓକିଲ ଭଦ୍ରକର ତାଙ୍କୁ ଦେଖେଇଲେ ସେ ଭାରି ଖୁସି ହେଇ ସେ ମୋତେ ଗୋଟେ ପୁରସ୍କାର ଗଲେ ପିଲାମାନେ ପୁରସ୍କାର ଦେବା ତାକୁ ପୁରସ୍କାର ସବୁ ସେ ଦେଲେ ତାପରେ ସେଇଟା ଅଭିନୀତ ହେଲା ଆମ ସ୍କୁଲରେ ଚାକି ଖୁଣ୍ଟିଆ ଆଚ୍ଛା ଏଇଠୁ ଅନୁମାନ କରନ୍ତୁ ଆପଣ ଯେ 1969 ମସିହାରେ ଚାକି ଖୁଣ୍ଟିଆର ଅଭିନୟ ହେଲା ସେତେବେଳେ ପେଟ୍ରୋମାକ୍ସ ଜାଳିକି ସବୁ ଥିଏଟର ହେଉଥାଏ କିନ୍ତୁ ଆମ ମାନେ ସବୁ ଆମ ଶିକ୍ଷକମାନେ ବଡ଼ ହେଇକି ଜେନେରସ୍ ହେଇ କହିଲେ ନା ଏଇଟାକୁ ବଢ଼ିଆ କ'ଣ କରିବା ସେତେବେଳେ କଟକର ଯେଉଁ କୃଷ୍ଣ ଚିତ୍ରାଳୟ ସେ ଭାରି ପ୍ରସିଦ୍ଧ ସେତେବେଳେ ଥାଏ ଏସବୁ ତ ତାଙ୍କ ପାଖରୁ ପୋଷାକ ଗଲା ଆଉ ତା ଛଡ଼ା ସେମାନେ ଡାଇନମୋ ଆଣିଲେ ଆରେ ମୋର ଖୁସି କହିଲେ ନା ସେ ଡାଇ କାରଣ ଅନ୍ନପୂର୍ଣ୍ଣା ଥିଏଟରକୁ ମୋର ନାଟକ ଭାରି ସେଥିରେ ମୁଁ ବଡ଼ ଭାରି ଏନକରେଜମେଣ୍ଟ କହିବି କ'ଣ ସେଥିରେ ବହୁତ ସବଳ ପାଇଲି ମୁଁ ପାଇଲା ପରେ 1969 ମସିହାରେ ତ ମୁଁ ମେଟ୍ରିକ ପାସ୍ କରିଗଲେ ମୋର ମୋର ଶିକ୍ଷକମାନଙ୍କର ମୂଳରୁ ମୋ ପ୍ରତି ଅକୁଣ୍ଠ ଆଶୀର୍ବାଦ ସେ ସମସ୍ତେ ମୋତେ ଭାରି ଭଲ ପାଉଥିଲେ ଜଣେ ଲୋକଙ୍କୁ ଛାଡ଼ି ସେ ହେଉଛନ୍ତି ଗଙ୍ଗାଧର ମହାରଣା ସେ ବଡ଼ ମାନେ ଆମର କାର୍ପେଣ୍ଟ୍ରି ଟିଚର୍ ଥିଲେ ସିଏ ମୋତେ ଭଲ ପାଆନ୍ତି ଭାରି ମୋର ଅଜା ଭଳିଆ ମାନେ ନାତି ଭଳିଆ ଦେଖନ୍ତି ମୁଁ ସେଠି ଗଲାବେଳେ ମୁଁ ମୋ ପିଲାଦିନେ ଚଗଲାଇ ପାରିଥିଲି ଏ ଖୋଜରେ ବୁଝୁଥିଲି ଏଠି ଆ କରିବୁ ସେଠି ତା କରିବୁ ସେଠି ସେ କରେ ମୁଁ ସେଠି ଯିବା ମାତ୍ର କହିଲି ବଟାଳି ଦେବି ସେ କହିଲି ଆସିଗଲା ଚଗଲା ତୁ ବସ ତୁ ବସ ତୁ କିଛି କର ନା ତୁ ବସିଦେବା ତୁ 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 ସେଇଠି ବସିଦେବା ଆସିଗଲା ଏତେ ଗଲା ତାକୁ ଭାଙ୍ଗିବ ତାକୁ ଭାଙ୍ଗିବ ଏମିତି ସବୁ ସେ କୁହନ୍ତି ହେଇକି ମୋ ସାର୍ ଗପ କହିବେ ସେ ବଢ଼ିଆ ଗଳ୍ପ କୁହନ୍ତି ଏତେ ସୁନ୍ଦର ଗଳ୍ପ କୁହନ୍ତି ଗଙ୍ଗାଧର ମହାରଣା ସେ ଅଶାନ୍ତି ଗପ ଭଳିଆ ମୁଁ ତାକୁ ସେ ମୁଗ୍ଧ ହେଇକି ଶୁଣେ ଆଉ ତେଣୁ ଏମିତିଆରେ ଆପଣ କହିବାକୁ ଗଲେ ସେ ସମୟଟା ମୋର ଜୀବନରେ ଭାରି ଇଏ ଥିଲା ସମୃଦ୍ଧ ଚତୁର୍ଦ୍ଦିଗରେ ମୋର ଏନକରେଜମେଣ୍ଟ ସ୍ନେହ ଆମ ଗାଁବାସୀମାନେ ବହୁତ କିଛି ମୁଁ ପାଇଛି ଆଉ ତାପରେ ଗାଁ ଦାଣ୍ଡର ଯେଉଁ ଧୂଳି ମାଟିରେ ଖେଳ ଇଟ୍ସ ଗୋଟେ ଫାଣ୍ଟାଷ୍ଟିକ୍ ଫ୍ରି ଲାଇଫ୍ ମୁଁ ପାଠ ପଢ଼ ଚାକିରି କର ସେ ଏମିତି ମୋତେ କେହି କିଛି କହିନାହିଁ ସୋ ଆଇ ହ୍ୟାଡ୍ ଏ ଫ୍ରି ଲାଇଫ୍ ଫ୍ରି ମାନେ ଏକ୍ସରସାଇଜ୍ ଅଫ୍ ମାଇ ମାଇଣ୍ଡ ସେଇଟା ପ୍ରକୃତ ଗୋଟେ ପିଲା ପାଇଁ ଦରକାର ଯେ ପାଠ ପଢ଼ ତାହା କରେ ତାହା ତ ସେ ଏଗୁଡ଼ାକ ସବୁ ମୁଁ ଜମା ବିଶ୍ୱାସ ମୁଁ କରେନି କି ତାହା କ୍ଷତିକାରକ ପିଲାମାନଙ୍କ ପାଇଁ ସେଗୁଡ଼ାକ ଆଚ୍ଛା ସେହି ତାପରେ ମୁଁ ତ କଲେଜ ଗଲି କଲେଜରେ ଭଦ୍ରକ କଲେଜରେ ପଢ଼ିଲି ପଢ଼ିଲାବେଳକୁ ସେଇ ବର୍ଷରେ ମୋ ମା ମରିଗଲେ ଏଇଟା ବହୁତ ଇଟ୍ ୱାଜ୍ ଏ ଭେରି ଏଥେଟିକ୍ ଇଭେଣ୍ଟ ଭେରି ଟ୍ରାଜିକ୍ ଇଭେଣ୍ଟ ଇନ୍ ମାଇ ଲାଇଫ୍ ମରିଗ ମରିଲା ପରେ ବିଶେଷ ମୋ ପ୍ରେରଣା ପାଇପାରିଲେ ସେ ମୋତେ ଗଲା ଏମିତି ହେଇକି ବହୁତ ଦୁଃଖ କଷ୍ଟ ଆମେ ପଡ଼ିଗଲୁ ମା ଯିବା ପରେ ବାପାଙ୍କ ଗୋଟିଏ ମୋ ବିଟି ଭଉଣୀ ଭାଇଟା ଭଉଣୀଟା ସବୁ ଛୋଟ ଅତି ଛୋଟ ଏମିତି ହେଇକି ସେ ଚାଲିଲା ଯାହା ହଉ କୌଣସି ପ୍ରକାର ଏମିତି କ'ଣ କରି ମୁଁ ସେଟା କଲେଜ ଜୀବନର ସେଇ ହେତୁ ମୁଁ ଚାଲିକି ଯାଉଥିଲି ଆମ ଗ୍ରାମରୁ ଭଦ୍ରକ କଲେଜ ସେ ଥିଲା 4 miles ଦେଟ୍ ମିନ୍ସ ଆରାଉଣ୍ଡ 8 kilometers ଯାହା ଆସେ ଇଟ୍ ଇଜ୍ ଭେରି ଡିଫିକଲ୍ଟ ଟାଇମ୍ ଫର୍ ମି ବହୁତ କଷ୍ଟ କାଟ ସାର୍ ପଢ଼ି ମୁଁ ଯାହା କୌଣସି ପ୍ରକାର ପାସ୍ କଲି କଲା ପରେ ମୋ ବାପା ମୋତେ ଚାଡ଼ାନ୍ତ ଥାନ୍ତି ବିବାହ କର ବିବାହ କରି ସାର୍ ଚାକିରି କର ଆଉ କରିକି ତ ତାର ଏହା କର ମୁଁ ବାପା ବି ନୁହେଁ ଆଉ ଯାହା ଜଣେ କର ନା ତୁମେ ବା ଯାହା କରୁଛୁ କର ସେଠୁ ଆମେ ତ ମାନେ ଥାଉ ମିଡ଼ିଲ୍ କ୍ଲାସ୍ ପ୍ରିଷ୍ଟ ଫ୍ୟାମିଲି ଆମର ଜଜମାନେ ଥାନ୍ତି ଜଜମାନେ ଆମର ଗୋଟେ ସୋର୍ସ ଅଫ୍ ଇନକମ୍ ଥାଏ ବାପା ଜଣେ କରିକି ଆଣନ୍ତି ସ୍ୱଳ୍ପ ଜମି ଜମା ଥାଏ ହେଇଥାଏ ଆଚ୍ଛା କିନ୍ତୁ ସେ ବହୁତ ବାଦ ବିବାଦ ପରେ ନା ନାହାନ୍ତି କେମିତି କ'ଣ ହେଇକରି ମୁଁ ଯାଦବପୁର ୟୁନିଭର୍ସିଟିରେ ପାଇଗଲି ଆମର ପଢ଼ିବା ପାଇଁ ସେ ସେଠି ଯାଦବପୁର ୟୁନିଭର୍ସିଟିର ଅଧ୍ୟୟନ ମୋ ଜୀବନର ଏକ ନୂତନ ଦିଗନ୍ତ ଉନ୍ମୋଚିତ କଲା ସେଥିରେ ମୁଁ ଆପଣ ମୋ ଜୀବନ କହିଲି ସେଥିରେ ମୋର ଆଚ୍ଛା ଆଉ କଥା କହିବାକୁ ଆପଣ ଭୁଲିଯାଇଛି ଯେ ପିଲାଦିନରେ ଯେଉଁ ଜର୍ନାଲ କଥା ଆପଣ ମୋତେ କହିଲେ ପିଲାଦିନରୁ ମୁଁ ପତ୍ରିକା ପ୍ରକାଶ କରିବାରେ ମୋର ଭାରି ଇଚ୍ଛା ମୋ ସାଙ୍ଗରେ ଗୋଟିଏ ବଙ୍ଗାଳୀ ପିଲା ପଢ଼ୁଥାଏ ଅଜୟ କୁମାର ସେନଗୁପ୍ତ ମୋର ପାଖରେ ତାଙ୍କ ଆମ ଗାଁକୁ ଲାଗି ତାଙ୍କ ଗାଁ ସେଇ ଗୋଟେ ଗାଁ ତ ସେ ଆଉ ଆଚ୍ଛା ସେ ତାଙ୍କ ଘରକୁ ମୁଁ ଯାଏ ତାଙ୍କର ସେମାନେ ଭାରି ସାହିତ୍ୟ ପ୍ରିୟ ଥିଲେ ତା ସେ ସବୁ ଜ୍ୟୋତିଷ ତାଙ୍କ ବାପା ବଡ଼ ବାପା ଜ୍ୟୋତିଷୀୟ ଜଣେ ଭାରି ଭଲ ଜ୍ୟୋତିଷ ଥାନ୍ତି ମୋତେ ଅତି ଭଦ୍ର ଲୋକ କଲଚର ଫ୍ୟାମିଲି ସେଠୁ ମୁଁ ବଙ୍ଗଳା ଭାଷା ଶିକ୍ଷା ଆରମ୍ଭ କଲି ଆପଣ ଯେଉଁ କହିଲେ ବଙ୍ଗଳା ଭାଷା ପଢ଼ୁଛନ୍ତି ମୁଁ ବଙ୍ଗଳା ସହିତ ଆରମ୍ଭ କଲି ଆଚ୍ଛା ବଙ୍ଗଳା ଭାଷାରେ ପତ୍ରିକା ବହି ଠାକୁର ମାରୁଥିଲି ଗଳ୍ପ ବହି ସବୁ ଚାରିଆଡ଼ୁ ଅଲ୍ ଦ ପଜିଟିଭ ଫ୍ୟାକ୍ଟର୍ସ ଆକ୍ଚୁଆଲି ୱେ ଆର୍ ସାୱାର୍ଡ ଅନ୍ ମି ଯଦି ମୋର କେହି ଯେମିତି ଗୋଟେ କ'ଣ ପରମ୍ପରା ବାପା ସେମିତି ପାଇଁ ମା ଥିଲେ ମାନେ ବିଦ୍ୟାନୁରାଗିଣୀ ଆଉ ସେ ତ ଚାଲିଯିବା ପରେ ସେ ମାନେ ମେନି ଫ୍ୟାକ୍ଟର୍ସ
କଲାପରେ ତାଙ୍କର ଯେଉଁ ଥିଲେ ବଡ଼ବାପା ସେ ଜ୍ୟୋତିର୍ବିଦ ସିଏ ମୋତେ ମୋ ଆତଙ୍କ ଦେଖିକିରି କହିଲେ ଗୋଷ୍ଠୀ ଦେଖିକିରି କହିଲେ ତୁ ଗୋଷ୍ଠୀ ଆଣ ଯାଉନି ତ ତୁ ଗୋଷ୍ଠୀ ଆଣ ଦେଖିନି ଦେଖିଲେ ଦେଖିଲାପରେ କହିଲେ ଅଣତଜ୍ଞ ତ ବହୁତ ପାଠ ପଢ଼ିବ ଆଉ ତୁ ଜଣେ ଭଲ ଜ୍ୟୋତିର୍ବିଦ ମଧ୍ୟ ହେବ ମୁଁ ତ ମୋର ପାଠ ପଢ଼ିବି ମୁଁ ତ ଆଣନ୍ତି ଆଉ ଜ୍ୟୋତିର୍ବିଦ ହେବା କଥାରେ ମୋତେ ବିଶେଷ ପସନ୍ଦ ହେଲାନି ଯେ ଜ୍ୟୋତିଷ ପାଠ ଗୋଟେ କ'ଣ ପଢ଼ିବି ମାନେ ଯେଉଁ ଅବଧାନ ସବୁ ନା ପଢ଼ନ୍ତି ସେଠୁ ଯାହା ବି ହଉ କିନ୍ତୁ ସିଏ ମୋର ପ୍ରକୃତି ସେ ଠିକ୍ କହିଥିଲେ ସେ କେମିତି ସେ ଜାଣିଥିଲେ ଠିକ୍ ହେବ କେମିତି ସେମାନେ ଭଲ ବିଶିଷ୍ଟ ବିଦ୍ୱାନ ଥିଲେ ସିଏ ବିଶ୍ୱଦ୍ୱାନ ମେଟ୍ରିକ୍ ପାସ୍ କରିକି ସେତେବେଳେ ବାଲେଶ୍ୱରରେ ସେ ପେସ୍ କାଟିଥିଲେ ଜଜ୍କୋର୍ଟରେ ଆଉ ତେବେ ସେ ଯାହା ହେଉ ସେ ଆଜି ଭେରି ଆଇଡ଼ିଆଲ ମ୍ୟାନ୍ ଏବଂ ତାଙ୍କରି ପୁଅ ଯିଏ ଆମର ଅଜୟ ସେନଗୁପ୍ତ ସେ ଯଦିଓ ଷ୍ଟୁଡେଣ୍ଟ ସେ ଭଲ ନଥିଲେ କିନ୍ତୁ ଅଜୟ ସେନଗୁପ୍ତ ମୋ ଜୀବନରେ ଗୋଟେ ବଡ଼ ମାନେ ଅତି ସହାୟକ ଇଏ ଥିଲେ ସେ ସେହି ମୋତେ ପ୍ରଥମେ ବଙ୍ଗଳା ସାହିତ୍ୟ ସହିତ ପରିଚିତ କରେଇଲେ ସୁକ୍ତାରା ଗୋଟେ ପତ୍ରିକା ବାହାରିଥାଏ ଶିଶୁ ପତ୍ରିକା ସିଏ ମୋତେ ଆଉ ଦେଖେଇଲେ ଆଉ ତାପରେ ହେଲେ କୁଙ୍କୁମ ବୋଲି ଗୋଟେ ହାତଲେଖା ପତ୍ରିକା ବାହାରୁଥାଏ ବମ୍ବେରୁ ତାକୁ ସବୁ ଦେଖେଇଲେ ମାନେ ଏଭ୍ରି ୱେୟାର କଲଚରାଲ ଆଟମସ୍ଫିୟର ଆଣ୍ଡ ସାହିତ୍ୟ ଏଇସବୁ ଫିଲ୍ମ ଆଉ ସେହି ପ୍ରଥମେ ମୋତେ ସତ୍ୟଜିତ ରାୟର ଫିଲ୍ମ ସନ୍ଧାନ ଦେଲେ କିଏ ଅଜୟ ସେନଗୁପ୍ତ ତାଙ୍କରି ସାଙ୍ଗରେ ଇଏ କରିକି ମୁଁ ଗୋଟେ ହାତଲେଖା ପତ୍ରିକା ବାହାର କଲି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସିଏ ହାତଲେଖା ପତ୍ରିକା ନାମ ଦେଲି ଆମର ଯେଉଁ ଗ୍ରାମଦେବୀ ଥିଲେ ସୁବର୍ଣ୍ଣମୁଖୀ ତାଙ୍କ ନାଁରେ ତାକୁ ନେଇକିରି ମୁଁ ନେଲା ପରେ ସେଠାରେ ସବୁ ଚିତ୍ର କରେ ମୁଁ ଆଉ ହାତ ମୋ ଦାମୋଦର ସାହୁ ବି ଜଣେ ଲୋକ ମୋ ସାଙ୍ଗେ ପିଲାଟି ପଢ଼ୁଥିଲେ ସେ ଲେଖନ୍ତି ତାଙ୍କ ଅକ୍ଷର ଭାରି ଭଲ ଏବଂ ମାଆ ମୋତେ ଏନକରେଜ୍ କଲେ ଇଣ୍ଡିଆନ୍ ହେଇକି ରଙ୍ଗ ଫଙ୍ଗ ସବୁ ଦିଅନ୍ତେ ସେ ଦୁଇ ତିନିଟା ଇସ୍ୟୁ ବାହାରିଲା ଆଉ ସେଥିରେ ଗୋଟେ ମୁଁ ଲେଖାଥରେ ଲେଖିଥାଏ ଯେଉଁ ମାନେ ସୁକ୍ତାରା ପ୍ରଭାବରେ ମନଲାଖି କନ୍ୟା ତାକୁ ନେଇକି ଭଗବାନ ତ୍ରିପାଠୀଙ୍କୁ ଦେଖେଇଲି ସେଠୁ ଭଗବାନ ତ୍ରିପାଠୀ ମୁଁ ଯାହା କରେ ସାର୍ମାନଙ୍କୁ ଦେଖାଏ ସାର୍ କହିଲି ଆଉ ଏମିତି କରୁଛୁ ଆରେ ଶୁକ୍ଳ ଶୁଣୁ ଶୁଣୁ ମନଲାଖି କନ୍ୟା ତା ଭାଇ ଟିକେ ବଡ଼ ଭାରି ଏମ୍ୟୁଜ୍ ତା ପରେ ସେ ଏଣ୍ଟର କରି ମୋତେ ବୁଝି ବୁଝି ଘସିଲେ ଆରେ କାହା ପାଇଁ କନିଆ ଖୁଚୁରି ମୋତେ କ୍ଲାସ୍ରେ ବି କହିଲେ ଏଡ଼ୁ କହିଲେ ସାର୍ ଅନ୍ତ ସେ ଦେଖନ୍ତୁ କ'ଣ କରୁଛୁ ସବୁ ଏ ପାଠ ନ ପଢ଼ିଲେ ନା ନା ଠିକ୍ ଅଛି ଠିକ୍ ଅଛି ଦୁଇ ତିନିଟି ସେ ଏସବୁ ମୁଁ ବାହାର କଲି ତାପରେ ସେ ଆଉ ବାହାରିଲାନି ସେ ଚାଲିଗଲେ ହେଇଗଲା ତା ଛଡ଼ା ଯେତେବେଳେ ଭଦ୍ରକ କଲେଜରେ ପଢ଼ିଲି ସେତେବେଳେ 1961 ସେ ମୁଁ ଆଉ ଗୋଟେ ଓଡ଼ିଆ ପତ୍ରିକା ବାହାର କଲି ଆଲୋକରେଖା ସେଇଟା ପ୍ରିଣ୍ଟେଡ୍ ମୋ ଗାଁ ଜଣେ ଥାନ୍ତି ବିନୋଦ ବିହାରି ଦାସ ମରିଗଲେଣି ତାଙ୍କରି ପ୍ରୋଜନାରେ ସେ ପଇସା ପତ୍ରକେ ଦେଲେ କରିକି ବିନିଯୋଗ କଲୁ କଲାପରେ ପ୍ରଥମ ସଂଖ୍ୟାରେ ମୁଁ ସେତେବେଳକୁ ବଙ୍ଗଳା ନବକଲ୍ଲୋଳ ପତ୍ରିକା ଦେବସାହିତ୍ୟ କୁଟୀର ବାହାର କଲାଣି ଫର୍ ଦ ଆଡଲ୍ଟ ପିପୁଲ୍ ତାକୁଇ ମୁଁ ଅନୁକରଣ କରିକିରି ମୁଁ ବାହାର କଲି ଆଲୋକ ପତ୍ରିକା ଏବଂ ଆଲୋକ ପତ୍ରିକାର ପ୍ରଥମ ଇଏର ପ୍ରଥମ କବିତା ଲେଖିଥିଲେ କାଳିନୀ ପାଣିଗ୍ରାହୀ ଏବଂ ତାଙ୍କ ସାଙ୍ଗରେ ଆସିଲେ କାଳିନୀ ପାଣିଗ୍ରାହୀ ପାଖକୁ ଅନନ୍ତ ପଣ୍ଡା କାଳିନୀ ପାଣିଗ୍ରାହୀ ଆଉ ତା'ର ପ୍ରଚ୍ଛଦ ଆଙ୍କିଥିଲେ ଗୋପାଳ କାନଙ୍ଗୁ ମହାଧର ମାନସିଂ ତ ବଡ଼ ବଡ଼ କେତେବେଳେ ଯେଉଁମାନେ ଥାଆନ୍ତି ମାନେ ଓଡ଼ିଆ ସାହିତ୍ୟ ଏବଂ ଶିଳ୍ପ ଜଗତରେ ତାଙ୍କ ସାଙ୍ଗରେ କରି ତାଙ୍କର ଲେଖା ମିଳିଲେ କାହିଁକିନା ସେମାନେ ସେମିତି କରୁଥାନ୍ତି ଆଉ କେଉଁଠି ତାଙ୍କ ଫାଷ୍ଟ ଇସ୍ୟୁରେ ବାହାରିଲା କବିତା ତାପରେ ସେ ଉତ୍ତମ କୁମାରର ଆତ୍ମଲିପି ସବୁ ତାଙ୍କୁ ଦେଖିକିରି ମୁଁ ମୋର ଓଡ଼ିଆରେ ଆରମ୍ଭ କଲେ ବ୍ୟୋମକେଶ ତ୍ରିପାଠୀ ତା'ର ମାନେ ନାଟକ ଜଗତର ପରିଚାଳନା କଲେ ସବୁ ବଡ଼ ବଡ଼ ଲୋକଙ୍କ ସହ ତା ମୁଁ ଯାହା ଭାରି ହେଇଥିଲି ନାଟ ସାହାଯ୍ୟ କରନ୍ତୁ ଏମିତି ହେଇକି ଚାଲିଲା ସେ ତିନିଟା ଚାରିଟା ଖଣ୍ଡେ ଏସବୁ ସିଏ ବି ସେଇଟା କାଲକାଟାରେ ମହାଲକ୍ଷ୍ମୀ ପ୍ରେସ୍ରେ ପ୍ରିଣ୍ଟେଡ଼୍ ହେଉଥାଏ ତେଣୁ ସିଏ ସେତିକା ବେଳେ ଚାଲିଲା ତାପରେ ସେଇଠୁ ମୁଁ କଳ୍ପନା କଲି ମୁଁ ଯାଦବପୁରରେ ପଢ଼ିବି ଆଉ ମୋର ଜଣେ ଶିକ୍ଷକ ମରିଗଲେ ଅକ୍ଷୟ କୁମାର ଦାସ ଇଂଲିଶ ଲେକ୍ଚରର୍ ଥିଲେ ମୋତେ ସେ କହିଲେ ଅନ୍ତ ଯଦି ଇଂଲିଶ ପଢ଼ିବ କୋଲକାତା ୟୁନିଭର୍ସିଟିରେ ଯାଉନି ତ ଯାଦବପୁର ଯାଅ କାରଣ ସେମାନେ କମ୍ ଷ୍ଟୁଡେଣ୍ଟ ନିଅନ୍ତି ଆଉ ତାଙ୍କର ଟ୍ୟୁଟୋରିଆଲ ସିଷ୍ଟମ୍ ଅଛି ସେଇଠି ମୋର ଉପକୃତ ହେବ ତ ସିଏ ମୋର ଗୁରୁ ପ୍ରକୃତିରେ ସବୁ ଗୁରୁ ମୋର ହିତାକାଂକ୍ଷୀ ତ ତାଙ୍କରି କଥା ମାନି ମୁଁ ପହଞ୍ଚିଲି ଯାଦବପୁରରେ ଯାଦବପୁରରେ ତ ସେତେବେଳେ ତ ମୋର ଅବସ୍ଥା ହେଇନି ଆମ ପାଦର ଜୋତା ନାହିଁ ଆଉ ଜଜମାନୀ ଧୋତି ଗୋଟେ ହାଫ୍ ସାର୍ଟ ଖଣ୍ଡେ ୟାକୁ ପିନ୍ଧି ଯାଏ ଗୋଟେ ବ୍ୟାଗ୍ ଧରିଥାଏ ଗଲାବେଳକୁ ସେଠି ସେଠି ତ ସବୁ ବ୍ୟାଗ୍ ଆଚ୍ଛା ଲେଖା ହେଇଛି ପ୍ରଫେସର ଆଣ୍ଡ ହେଡ଼୍ ଏସ୍ ସି ସେନଗୁପ୍ତ ସେଠି ଏସ୍ ସି ସେନଗୁପ୍ତ କିଏ ମୁଁ ବି ଜାଣିନି ଆଚ୍ଛା ତାହେଲେ ହେଲା ଏତେ ସେଠି ଜଣେ ଧୋତି ପଞ୍ଜାବୀ ପିନ୍ଧା ଆମର ଯୁବକ ଜଣେ ସିଏ ଆସିକି ଦେଖିଲେ ଦେଖି ଭାଇ ବୁଝିକି ହସିଲେ ମୁଁ ଜାଣିନଥିଲି ସିଏ କିଏ କ'ଣ କିନ୍ତୁ ତାଙ୍କ ନାଁ ଜଗନ୍ନାଥ ଚକ୍ରବର୍ତ୍ତୀ ମୁଁ ପରେ ଜାଣିବାକୁ ପାଇଲି ସିଏ କିନ୍ତୁ କିଏ ଜାଣି ମୋତେ ଦେଖିଲା ମାତ୍ର କହିଲେ ଇଏ ପିଲା ଭିତରେ କିଛି ଅଛି ଆଉ ଶୁଭ ସେନଗୁପ୍ତ ଯେ ସିଏ କିଏ ମୁଁ ଜାଣିନି ମୋତେ ତାପରେ ଏଇ ଆମର ବନ୍ଧୁ ଅକ୍ଷୟ ଏ ଅଜୟ ସେନ ତ କହିଲେ ହେ ଅନ୍ତ ତୁମେ ଶୁଭ ସେନଗୁପ୍ତ ପାଖରେ ପଢ଼ିବ ହେ ଏସ୍ ଏସ୍ ସେନଗୁପ୍ତ ପାଖରେ ଶୁଭଚନ୍ଦ ସେନଗୁପ୍ତ ପରା ମୁଁ କହିବ ତ ଜାଣେ ନା ଯେ ବାପାରି ସେ ବିରାଟ ପଣ୍ଡିତ ଲୋକ ଯେ ତୁମ ଭାଗ୍ୟବାନ ତୁମେ ଅନନ୍ତ ପ୍ରକୃତି ତୁମେ ତାଙ୍କ ପାଖରେ ପାଠ ପଢ଼ିବ ସିଏ ଏକଦମ ବାର୍ନାଡ଼ ଶୋ ଆଉ ସେକ୍ସପିୟର ଜଣେ ଅଥରି
ମୁଁ ଆଉ ଗୋଟେ କିଛି ବୁଝିପାରୁନି। ଶୁଭସେନ ମୁଁ ତ ବୁଢ଼ା, ସେ ତାଙ୍କର ଇଏ ହେଇକି ଧୋତି ପଞ୍ଜାବୀ ଚାଦର ଜମିଦାର ଭଳିଆ ସେ ଆସନ୍ତି ଗାଡ଼ିରୁ ଓହ୍ଲାନ୍ତି। ତାଙ୍କୁ ଆମର ଜଣେ ସେ ଡିପାର୍ଟମେଣ୍ଟର ପିଅନ ଥାଏ ନବଣ ଆୟକ ବୋଲି ତା ଘର ଜଲେଶ୍ୱର, ସିଏ ଆସିବ ସାଙ୍ଗେ ସାଙ୍ଗେ ସତାଠ ଧରିଯିବ ଚାଲିଛି ଏକଦମ ରାଜକୀୟ ଥାଟରେ ଶୁଭସେନ ଗୁପ୍ତ ଚାରିଆଡ଼ୁ କେମିତି କରି ଚାଲୁ, ତାଙ୍କ ଲୋକ ସବୁ ଆଡ଼େ ହେଇଯାଆନ୍ତି। କିନ୍ତୁ ତାଙ୍କର ଥିଲା ଇଣ୍ଟେଲେକ୍ଚୁଆଲ ମାନେ ଡିଗ୍ନିଟି ସେତେବେଳେ ସମଗ୍ର ବେଙ୍ଗଲରେ, ତା'ଛଡ଼ା ପୂର୍ବ ଓଡ଼ିଶାରେ ମଧ୍ୟ କାଲି ବେଙ୍ଗଲରେ କ'ଣ ସେ ବହୁତ ନାମୀ ଥିଲେ। ଆଉ ତାଙ୍କୁ ସିଏ ବହୁତ ଦିନ ଧରି ଆମ ଉତ୍କଳ ୟୁନିଭର୍ସିଟିର ବୋର୍ଡ ଅଫ୍ ଷ୍ଟଡିଜ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଯେତେବେଳେ ସେତେବେଳେ ବିଧୁବାବୁ ଆଉ ଓବ୍ରାଏନ୍ଙ୍କ ଭିତରେ କଳହ ଲାଗିଥାଏ ସିନିୟରିଟି ନେଇକରି, ସେତେବେଳେ ସୁବୋଧ ବାବୁଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା, ସେ ମୋତେ ତା ପରେ ସବୁ ତାଙ୍କ ପାଖରେ ପଢ଼ିଲି। ଏବଂ ପ୍ରକୃତ ତାଙ୍କ ଯେଉଁ ଟ୍ୟୁଟୋରିଆଲ ସିଷ୍ଟମ ଯାହା ବହୁତ ବେଶୀ କହୁନାହିଁ, ବହୁତ ମଧ୍ୟ ଉପକାର ଉପକାର କଲା। ତା ଭିତରେ ମୁଁ ଜଗନ୍ନାଥ ଚକ୍ର ମୋତେ ଅଦମ୍ୟ ଉତ୍ସାହ ପାଇଲି। ଆଉ ତା ଛଡ଼ା କେତକି କୁଷାରି, ଆଉ ସେ ଚାହିଁଲେ ମୁଁ ସେ କୌଣସି ଗତ ହେଇଗଲାଣି, ସେ ବହୁତ ଜଣେ ବ୍ରିଲିଆଣ୍ଟ ସ୍କଲାର ଥିଲେ ଷ୍ଟୁଡେଣ୍ଟ, ସେ ଅକ୍ସଫୋର୍ଡ଼ ୟୁନିଭର୍ସିଟିର BA ଫାର୍ଷ୍ଟ କ୍ଲାସ୍ ତଳେ ପାଇଥାନ୍ତି ଅନର୍ସରେ, ଆଉ ଏଥିରେ ବେଷ୍ଟ ଗ୍ରାଜୁଏଟ୍ ଥିଲା କାଲକାଟା ୟୁନିଭର୍ସିଟିରେ। ସେ ଆସି ଆମ ଟ୍ୟୁଟର ହେଇଥାନ୍ତି। ଆଉ ଯଶୋଧରା ବାଗଚି ବୋଲି ଜଣେ ଲେଡ଼ି, ସେ ମଧ୍ୟ ଆମର ଟ୍ୟୁଟର ଥାନ୍ତି। ସେଇ ଦୁଇ ଜଣ ମହିଳା ଶିକ୍ଷକ ମୋର ଶିକ୍ଷୟିତ୍ରୀ ମୋର ବହୁତ ଉପକାର କରିଛନ୍ତି। ମୋ ଲେଖାକୁ କେମିତି ଲେଖିବି, କ୍ରିଟିକାଲ ରାଇଟିଂଟା କ'ଣ, ଇଏ କ'ଣ, ସିଏ କ'ଣ, ସିଏ ବହୁତ ମୋତେ ଇଏ କହିଲେ ଆଶା। ତାପରେ ସୁବୋଧ ବାବୁ, ସୁବର୍ଶନ ଗୁପ୍ତ, ସିଏ ପଢ଼ାନ୍ତି ଆମକୁ ଆରିଷ୍ଟକ୍ରେସ୍ ପଲିଟିକ୍ସ, ମାଷ୍ଟର ପଢ଼ି ପଢ଼େଇଲେ, ସେକ୍ସପିୟରଙ୍କର ଆଇଣ୍ଟୋନିଅନ୍ ପେପର୍ଟା ପଢ଼େଇଲେ, ତାପରେ ମାଷ୍ଟର ଅତ୍ୟନ୍ତ ତାଙ୍କର ଯେଉଁ ଆରିଷ୍ଟକ୍ରେ ପଲିଟିକ୍ସ ଇନକ୍ରାମ ପାଇବା ଟଙ୍କା ପଢ଼େଇଲେ, ତାଙ୍କୁ ବହୁତ ପ୍ରଭାବିତ କଲା। ମୁଁ ସେଇଦିନ ଠାରୁ ମୋର କ'ଣ ହେଲା, ଏଇ ଯେଉଁ ଲେଖାଲେଖିବେ କ'ଣ ଗଳ୍ପ ଉପନ୍ୟାସ, ମୁଁ ସେଇଥିରେ ମାତିଗଲି। କେମିତି ଗୋଟେ କ'ଣ ପ୍ରଭାବିତ ହେଇଗଲି, ସୁବୋଧ ମୋତେ ଗୋଟେ ତାପରେ ମୋତେ ଗାଇଡ୍ କଲେ, ସେ ସ୍କଲର ଭାବରେ କହିଲେ ଅନନ୍ତ ଚରଣ ସୁର ଭାରି ବଢ଼ିଆ ତାଙ୍କର ଇଏ ସବୁ, ସେ କ୍ଲାସ୍ରେ ପିଲାମାନଙ୍କର ପୁରା ନାଁ କହିବେ ଅନନ୍ତ ଚରଣ ଶୁକ୍ଲା ଏମିତି ପଚାରିବେ, ଏମିତି ଡାକିବେ। ହଁ ସାର୍, ତାପରେ ସିଏ ମୋତେ ଅଲକ୍ଷରେ କାହିଁକି ଭାରି ଦୃଷ୍ଟି ଦେଉଥାନ୍ତି, ଏମିତି କରୁଥାନ୍ତି କରୁଥାନ୍ତି କରୁଥାନ୍ତି। ତାପରେ ମୁଁ ତା ଟ୍ୟୁଟର କ୍ଲାସ୍ରେ ବସିଥିବି, ଲୋକ ମୋତେ କହିବେ ହଁ ଏଇ ଭଦ୍ରଲୋକ ଦେଖ ଭଲ ଘରେ ଦେଖ, ଏମିତି କହନ୍ତି। ତା ଭିତରେ ଆମର ପ୍ରଚ୍ଛନ୍ନ ଭାବରେ ତାଙ୍କର ଅକୁଣ୍ଠ ଆଶୀର୍ବାଦ ମୋ ପ୍ରତି ଥାଏ। ମୋତେ ଯଦି ସେ କହିଲେ ଅନନ୍ତ ଚରଣ, ମୁଁ ତୁମକୁ ଗୋଟେ ମନ୍ତ୍ର ମନ୍ତ୍ର ତ ସିଏ କହିଲେନି, ଏଇଟା ମୋ ପାଇଁ ମନ୍ତ୍ର, ଗୋଟେ କଥା ମନେ ରଖ, ରିଡ୍ ମଚ୍ ଥିଙ୍କ ମୋର୍ ରାଇଟ୍ ଲେସ୍, ଏଇ ତିନିଟା କଥା ସେ କହିଲେ। ଇଏ ଗୋଟେ ମହାମନ୍ତ୍ର ଜଣେ ସ୍କଲାର ପାଇଁ, ରିଏଲି ଯେ ସ୍କଲାର, ରିଏଲି ଜଣେ ଯେ ମାନେ ମଧ୍ୟତା ବା ଜ୍ଞାନ ଲିପ୍ସୁ, ସେ ଏରକମ ହେବା କଥା। ଏବଂ ସେଇଟା କ'ଣ ହେଲା, ମୁଁ ତାକୁ ଯେ ଆହରଣ କଲି ତା ନୁହେଁ, କିନ୍ତୁ ସେଇଟା କେମିତି ଗୋଟେ ମୋ ଭିତରେ ସେଇଟା ଇନଗ୍ରେଣ୍ଡ ହେଇଗଲା, ସେଇଟା ଫଳବତୀ ହେଇଗଲା, ସେଇଥିରେ ହେଲା। ତାପରେ ମୋତେ ପାସ୍ କରି ଭଲ କଲେ ଲେକ୍ଚର, ତାପରେ ହେଲି ତାଙ୍କ ପାଖ ରିସର୍ଚ୍ଚ କରୁଥାନ୍ତି, ତୁମେ ଯା ସେଠି ତୁମେ କ୍ଲାସ୍ କର, କିଛି ପଇସା ଦରକାର ତୁମର, ଯେ ଚାକିରି ମିଳୁଛି ଲୋକାଲ କଲେଜରେ ଇମିଡ଼ିଏଟ୍ ନିଅ, ଆମେ ତ ସେଇଠି ଅଛୁ ଆଉ କ'ଣ, ମୋତେ ଚାଲି ଆସୁଥିବ ଏଠି ଆସୁ କରିବ, ବହୁତ ମୋତେ ସେ କଲେ। ଆଉ ଅନେକ ଗୁଡ଼ା କଥା ମୁଁ କହୁନାହିଁ ବାଧ୍ୟ ଦେ। ତ ସେଇଠୁ ମୁଁ ଆରିଷ୍ଟଟଲଙ୍କ କାବ୍ୟ ତତ୍ତ୍ୱକୁ ଓଡ଼ିଆରେ ଅନୁବାଦ କଲି, ଓଡ଼ିଆରେ ଅନୁବାଦ କଲି, ବହୁତ ପଢ଼ାପଢ଼ି କଲି। ପୁଣି ଯାଏ ସେଠିକି ନ୍ୟାସନାଲ ଲାଇବ୍ରେରୀ, ମୋ ବାପା କହୁଥିଲେ ବାହାଘର ବାହାଘର ପାଇଁ ରାଜି ହେଲେନି, ନ୍ୟାସନାଲ ଲାଇବ୍ରେରୀ ଯାଏ, ତା ସେଇଟା ପ୍ରଥମ ଗବେଷଣା ଆରିଷ୍ଟଟଲଙ୍କ କାବ୍ୟ ତତ୍ତ୍ୱ ଓଡ଼ିଆ ଅନୁବାଦ ଟୀକା ଟିପ୍ପଣୀ ସବୁ କଲି, ଆଲୋଚନା ଲେଖିଲି, ଆଉ ଯାଇକି ସୁବୋଧଙ୍କୁ କହିଲେ ଆପଣ ଆଗରେ ଅଗ୍ରହ ଲେଖି ଲେଖନ୍ତୁ, ସିଏ ତାପରେ ଫରୱାର୍ଡ଼ ଲେଖିଲେ ବେଙ୍ଗଲୀରେ, ତାକୁ ମୁଁ ଓଡ଼ିଆରେ ଅନୁବାଦ କଲି। କଲାପରେ ସିଏ ତାକୁ ଫ୍ରେଣ୍ଡସ୍ ପବ୍ଲିସର ଛାପିଲା, ଏବଂ ସିଏ ବହିଟି 1969 ପବ୍ଲିସ୍ ହେଲା, ଏବଂ 1971 ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହେଲା। ସେଥିରେ ଥାନ୍ତି ମନୋରଞ୍ଜନ ଦାସ, ଅରଣ୍ୟ ଫସଲ, ଆଉ ତାପରେ ବେଣୁଧର ପ୍ରଧାନଙ୍କର ପିଙ୍ଗଳାର ସୂର୍ଯ୍ୟ ଆଣ୍ଡ ମାଇସେଲ୍ଫ, ଆମେ ତିନି ଜଣ ଥାଉ। ମୋତେ ଜଣେ କହିଲେ, ସେ ଜାଣିନି ଜାଣି ଆସୁଣା ଲୋକ ଜଣେ କହିଲେ, ଶୁକ୍ଳ ବାବୁ ଆପଣଙ୍କ ସେ ବହିଟା ଯାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀକୁ, ଆପଣ ଟିକେ ବୁଢ଼ାଙ୍କୁ କହିଲେ କାରଣ ସେତେବେଳେ ଥାନ୍ତି ହରେକୃଷ୍ଣ ମହତାବ ସବୁ ବିଷୟରେ ତାଙ୍କର ସେ ଥାନ୍ତି, ମୋର ବି ସବୁ ସିଲେକ୍ସନ୍ କରିବା କରିବା ଥାନ୍ତି, ଏଇ ପ୍ରକାର କ୍ରୀଡ଼ାକର୍ମୀରେ ସେ ଥିଲେ ମୁଖ୍ୟ। କହିଲେ ଆପଣ ଯାଆନ୍ତୁ, ଏବଂ ମହତାବଙ୍କ ଭଦ୍ରକା ଲୋକଙ୍କ ପ୍ରତିରେ ୱିକ୍ନେସ୍ ଅଛି, ଆପଣ ତାଙ୍କୁ ଟିକେ ଖାଲି କହିଦିଅନ୍ତୁ, ଆପଣ ପୁରସ୍କାରଟା ପାଇଯିବେ। ୟା ମୋତେ ଯେତେବେଳେ ସେ କହିଲେ, ସେ ଜାଣିଛନ୍ତି ଠିକ୍, ସେଠୁ ମୁଁ କାହିଁକି ରାତି ହେଲେନି ନାଇଁ, ସେ ଯାହା ମୋତେ ଯେ ସେମାନେ ପଠେଇଛନ୍ତି ସେଇଟା ବଡ଼ କଥା, କାହିଁକି ନା ସେ ବହିଟାକୁ ବିଧୁ ବାବୁଥାନ୍ତି ସେ ବହୁତ ପସନ୍ଦ କଲେ, ବିଧୁ ବହୁତ ଲୋକଙ୍କ ସହିତ କହିଲେ, ଅନ୍ୟାନ୍ୟ ବଂଶଧର ମହାନ୍ତି ଥାନ୍ତି ଓଡ଼ିଆ ପ୍ରଫେସର,
ସିଏ ବି ଭାଇ ଉଚ୍ଚ ସୁଦ୍ଧା କହିଲେ କହିଲେ ଭାଇ ବହି ଲେଖନ୍ତି ଆପଣଙ୍କ ଆପଣ ସବମିଟ୍ କରନ୍ତୁ ଆମେ ଆପଣ ପି ଏଚ୍ ଡି ଦେଇଥାଉ ଓଡ଼ିଆରେ ମୁଁ କହିଲି ନାଇଁ ସେ ତ ବହୁତ କାମ ମୋର କରିବାର ଅଛି ତ ଆପଣମାନେ କହିଲେ ତା ଯଥେଷ୍ଟ ଆଉ ମୁଁ ଏ ତେବେ ସେଥିରେ ମୁଁ ମୂଳରୁ କୌଣସି ପୁରସ୍କାର ପ୍ରିୟ ବା କୌଣସି ପ୍ରଚାର ପ୍ରିୟ ମୁଁ ନୁହେଁ ବୋଲି କାବର ତାହେଲେ ଆପଣ ପ୍ରଶ୍ନ କଲେ ସେ କଥା ପଡ଼ିବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଣ୍ଡାର୍ଡ଼ ୱାର୍କ ଏବେ ବି ସେଇ ଅଛି ମୁଖ୍ୟ ବହି ତାହାର ଆଲୋଚନା ହେଇଥାଏ ତ ସେଥିରେ ତାକୁ ସେଇ ବହିଟା ଫଲୋ କରିକି ମଡର୍ଣ୍ଣ ଷ୍ଟୁଡେଣ୍ଟ ଆପଣ ଜାଣିଛନ୍ତି ତାକୁ ଆମର ନାଥ ବାବୁ ଇଏ ଭରତନାଥ ସେଟାକୁ ସେ ସଂସ୍କୃତରେ ଅନୁବାଦ କରିଛନ୍ତି ସେଇଟା ମଧ୍ୟ ବାହାରେ ବଡ଼ ଆଦୃତ ହେଇଛି ପ୍ରକୃତରେ ଆପଣଙ୍କୁ କହୁଛି ଷ୍ଟିଫେନ୍ ହାଲୱେଲ୍ ଯିଏକି ପ୍ରଫେସର ଅଫ୍ ଗ୍ରୀକ୍ ଆଣ୍ଡ କ୍ଲାସିକ୍ସ ଅଫ୍ ସେଣ୍ଟ୍ରାଲ୍ ୟୁନିଭର୍ସିଟି ୟୁକେ ସେ ତା ଭାରି ପସନ୍ଦ କରେ ଯାହା ଏତେ ଗୋଟେ କାମ ଗୋଟେ ହେଇଛି ସେ ବହୁତ ଭଲ କାମ ସେ ଗୋଟେ ସେ ଆରିଷ୍ଟଟଲ୍ ଷ୍ଟିଲ୍ ଆରିଷ୍ଟଟଲ୍ ଇଜ୍ ଦି ଫାଦର୍ ଅଫ୍ କ୍ରିଟିସିଜମ୍ ସେ ଏବେ ବି ସେଇ ତାଙ୍କ ପୁନର୍ବାର ତାଙ୍କୁ ଆଲୋଚନା ହେଉଛି ଜଣେ ହ୍ୟୁମାନିଷ୍ଟ ଇଏ ଭାବରେ ଆଫ୍ଟର୍ ଅଲ୍ ଦିସ୍ ମୁଭମେଣ୍ଟ ଦିସ୍ ଦ୍ୟାଟ୍ ଦିସ୍ ଦ୍ୟାଟ୍ ପୁଣି ଏଇ ଏବେ କେମ୍ବ୍ରିଜ୍ର ଗୋଟେ ପବ୍ଲିକେସନ୍ ଅଛି ଜେମ୍ସ ଆଟନ୍ ଲେଖିଛନ୍ତି ଯେଉଁ ବହି ସେଥିରେ ସେ ପୁଣି ଫେରି ଆସିଛନ୍ତି ଆରିଷ୍ଟଟଲ୍ଙ୍କ ପାଖକୁ ଏବଂ ହି ଇଜ୍ ଗୋଇଂ ଟୁ ରିଭାଇଭ୍ ଏଗେନ୍ ହ୍ୟୁମାନିଜମ୍ ଇନ୍ ଲିଟରେରି କ୍ରିଟିସିଜମ୍ ଏଇସବୁ ଯେଉଁ ସୋସିଆଲିଜମ୍ ଇଏ ଷ୍ଟାର୍ଟ ଫଟି ଗୁଡ଼ାକ ସବୁ ଦେଇକରି ତାପରେ ଲିଙ୍ଗୁଇଷ୍ଟିକ୍ ସବୁ ସେଇ ଏଗେନ୍ କମିଂ ବ୍ୟାକ୍ ଟୁ ହ୍ୟୁମାନିଷ୍ଟ ଟ୍ରାଡିସନ୍ ଇନ୍ ୱେଷ୍ଟର୍ଣ୍ଣ କ୍ରିଟିସିଜମ୍ ଆଚ୍ଛା ସେ ପରେ ରିଭ୍ୟୁ ମଧ୍ୟ ପଡ଼ିଛି ହେଲା ତ ସେଇଠି ଯେଉଁ ଆସିକି ମୁଁ ଇଏ କରେ 1977ରେ ମୁଁ ପବ୍ଲିଶ୍ କଲି ମୋର ବହିଟାକୁ ରୂପାୟନ କମ୍ପାନୀ ସେ ବହିଟାକୁ ପବ୍ଲିଶ୍ କଲା ମୋ ଥିସିସ୍ଟାକୁ 74ରୁ ପିଜିରେ ପାଇଲି 74 ପବ୍ଲିଶ୍ କଲା ସେ ଯେଉଁ ପବ୍ଲିଶ୍ କଲେ ତାପରେ ହଠାତ୍ ମୋର ମୁଁ ସେତେବେଳକୁ ଥାଏ ଜ୍ୟୋତି ବିହାରୀ ମୋ ସ୍ତ୍ରୀ ସେଠି ମୋର ବିବାହ ହିସାବରେ ଥାଏ ମ୍ୟାଥମେଟିକ୍ସରେ ଥାନ୍ତି ଲେକ୍ଚରର୍ ମୁଁ ତାଙ୍କ ପାଖରେ ଇଏ କରେ ସେଇଠି ମୁଁ ଆରମ୍ଭ କରିଦେଲି ଜର୍ନାଲ୍ ଅଫ୍ କମ୍ପାରେଟିଭ୍ ଲିଟରେଚର୍ ଆଣ୍ଡ ଆସ୍ଥେଟିକ୍ସ ସେଠୁ ଆରମ୍ଭ କଲି ତା ବିଶ୍ୱନାଥ କବିରାଜ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର୍ ତାକୁ କଲି ତାକୁ ରେଜିଷ୍ଟର୍ କଲି 1977ରେ ତାରି ପକ୍ଷରୁ ତାର ଇଏ ଦେଇକରି 70 78ରେ ବାହାର କଲି ସେଥିରେ ବିଶ୍ୱର ପ୍ରସିଦ୍ଧ କମ୍ପାରେଟିଭ୍ ଲିଟରେଚର୍ ସ୍କଲାର୍ମାନେ ମୋତେ ସହଯୋଗ କଲେ ତାଙ୍କ ମୁଖ୍ୟ ହେଲେ ରେନେ ବୈଲେ ସେ ଭାରି ଖୁସି ମୋତେ ଆଶୀର୍ବାଦ ଦେଲେ ଏବଂ ମୋତେ ଲେଖା ଦେଲେ ତାଙ୍କର ଇଏଟା ପରେ ତା'ର ଆଟାକ୍ ଅନ୍ ଲିଟରେଚର୍ ବାହାରିଛି ତାପରେ ଏମ୍ ଏଚ୍ ଆବ୍ରାମ୍ସ ଜନ୍ ହସ୍ପର୍ସ ଜନ୍ ଫିସର୍ ହେରଲ୍ଡ ଅସବର୍ନ ଏ ଯେଉଁ ଦିଗ୍ଗଜ ସବୁ ପୃଥିବୀର ଯେଉଁମାନେ କମ୍ପାରେଟିଭ୍ ଲିଟରେଚର୍ ଓ ଏସ୍ଥେଟିକ୍ ଦିଗ୍ଗଜ ସେମାନେ ଅତ୍ୟନ୍ତ ପୂର୍ଣ୍ଣ ପ୍ରାଣରେ ମୋତେ ସହଯୋଗ କଲେ କଲେ ମୁଁ ପଇସା ଅବଶ୍ୟ ପାଇଲି ମୋତେ ମଧ୍ୟ ଲୋକ ସେ ପଇସା ଦେବେ ବୋଲି ସେ ଆଉ ଦେଲେନି ଗୋଟେ ଦିନ ଏସବୁ ବନ୍ଦ କରିଦେଲେ କହିଲେ ଆଉ କରିବାନି ଆବଶ୍ୟକନି କିନ୍ତୁ ମୁଁ କହିଲି ଏତେ ବଡ଼ ବଡ଼ ଲୋକଙ୍କ ପାଖରେ ଡ୍ରେସ୍ ଏଇଟା ବନ୍ଦ କରିଦେଲି ନା ମୋ ନିଜର ଯାହା ସ୍ୱଳ୍ପ ଆୟ ଥିଲା ସେଇ ମୁଁ ଚଳେଇଲି ଚଳେଇଲି ତାପର ଠାରୁ ଆମର ଚାଲିଛି ଆଉ ମୁଁ ଏପର୍ଯ୍ୟନ୍ତ ମୋତେ କେହି ଦେଉନାହିଁ ଆଉ ତା ଛଡ଼ା ୟୁନିଭର୍ସିଟି ବାଲା ମୋତେ ସବସ୍କ୍ରିପ୍ସନ୍ ଦେଉଥିଲେ ବିଭିନ୍ନ ୟୁନିଭର୍ସିଟି ଯେଉଁଟା ଭାରତରେ ଅଛି ଇଏ କିନ୍ତୁ ଆଉ ଏଇଖା ପଇସା ପେମେଣ୍ଟ କରୁନାହାନ୍ତି ମୁଁ ବି କାହାକୁ ପଇସା ଦିଅ ବୋଲି କହୁନି ଏମିତି ତାଙ୍କୁ ପଠେଇ ଦେଉଛି ରେଜିଷ୍ଟର୍ଡ଼ ପୋର୍ଟରେ ସେମାନେ ପାଉଛନ୍ତି ବର୍ତ୍ତମାନ ଏଇ ଜର୍ନାଲ୍ ଆପଣ ଯେଉଁଟା ଦେଖୁଛନ୍ତି ଏଇ ଇସ୍ୟୁଟା ଏଇ ଯେଉଁ ଦେଖା ଏଇ ଯେଉଁ ଇସ୍ୟୁଟା ଆପଣ ଦେଖୁଛନ୍ତି ଭଲ ନାମ ଲିଷ୍ଟ ଏଥିରେ ମୋଷ୍ଟ ରିସେଣ୍ଟ ଯେଉଁ ଲିଟରେରି ଷ୍ଟଡିଜ୍ର ଗୋଟେ ଟପିକ୍ ହେଇଛି ସେ ଟପିକ୍କୁ ମାନେ ହେଇଛି ଇଣ୍ଟରମିଡ଼ିଆଲିଟି ଇନ୍ ୱାର୍ଲଡ଼ ଲିଟରେଚର୍ କମ୍ପାରେଟିଭ୍ ଲିଟରେଚର୍ ୱାର୍ଲଡ଼ ଲିଟରେଚର୍ର ବି ଯୋଗ ଇଏ ଗୋଟେ ଲୋକ ଆଲୋଚନା କଲେଣି ସେଥିରେ ହାରବାର୍ଡ଼ର ଡେଭିଡ୍ ଡେମ୍ରୁ ତାହାରି ଅଛନ୍ତି ଏବଂ ତାକୁ ଇଣ୍ଟରମିଡ଼ିଆଲିଟି ଇନ୍ ୱାର୍ଲଡ଼ ଲିଟରେଚର୍କୁ ନେଇକରି ଇଏ ଗୋଟେ ଅତି ପ୍ରସିଦ୍ଧ ଭେରି ସଫିଷ୍ଟିକେଟେଡ୍ ଲିଟରେରି ଷ୍ଟଡିର ଇସ୍ୟୁ ଇଏ ତାକୁ ହେଇଛି ତା ଛଡ଼ା ଆଚ୍ଛା ପ୍ରଫେସର ଶୁକ୍ଲା ମୁଁ ଆପଣ ଆଉ ଗୋଟେ କଥା କହିବି ତେବେ ଆପଣ ଏଇଭଳି ତ ଅନେକ ଗ୍ରନ୍ଥ କଲେଣି ଏଥିପାଇଁ ଆପଣଙ୍କର ପ୍ରେରଣାର ସୋର୍ସ କଣ ଆଉ ଆପଣ ଫାଇନାନ୍ସ ପାଇଁ ପାଉଛନ୍ତି କେମିତି କିଭଳି ଏସବୁ କରିପାରୁଛନ୍ତି ଆପଣ କୌଣସି ପୁରସ୍କାରର କୌଣସି ସରକାରୀ ଅନୁଦାନ ନ ନେଇକି ଏସବୁ କାମ କରିବା ଆପଣଙ୍କ ଦ୍ୱାରା କେମିତି ସମ୍ଭବ ହେଉଛି ଜନ୍ମଗତ ପ୍ରେରଣା ସେଇଟା ହେଲା ପରେ ଏଇଟା ହେଲା ଫିଫ୍ଥ ଭଲ୍ୟୁମ୍ ଏ ଗୋଟେ ସିରିଜ୍ ମୁଁ କରିଛି ସେ ସିରିଜ୍ ହେଲା କଣ ନା କୋଉଟା ଯୋଉ କିକ୍ ଲୋକେ ତ ଏଣୁ ତେଣୁ ସୁନା ମୁଁ କରିଛନ୍ତି କିନ୍ତୁ ମୁଁ ଚିନ୍ତା କଲି ଯେ ଜଣେ ଅଥର ଗୋଟେ ବହି ଲେଖିବ ଗୋଟେ ବିଷୟରେ ସେଟା ଗୋଟେ କଥା କାରଣ ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ ତା ଭିତରେ ରହିବ ସେ ଡେଭଲପ୍ କରିଥିବ ସେଥିରେ କିନ୍ତୁ ଗୋଟେ ଟପିକ୍ ବା ଗୋଟେ ଥିମ୍ ଉପରେ ଯଦି ବିଶ୍ୱରେ ବିଭିନ୍ନ ଅଥରିଟିମାନେ ଆଲୋକପାତ କରନ୍ତି ତାହେଲେ ସେଟା ଆଉ ଗୋଟେ ତାତ୍ପର୍ଯ୍ୟ ଆସିଯିବ କାରଣ ଜଣେ ଅଥର
ସେ ତ ଗୋଟିଏ ଗୋଟିଏ ଥିମ୍ ଉପରେ ଲେଖିବ, ସେ ତାରି ଆଭିମୁଖ୍ୟଟା ସେ ଲେଖିବ ନା ଏଇଭଳି। କିନ୍ତୁ ପ୍ରତ୍ୟେକ ଯେଉଁ ଅଛି ଆମର ମାନେ କ୍ରିଟିକାଲ କନସେପ୍ଟ, ତ ସେ କ୍ରିଟିକାଲ କନସେପ୍ଟ ଉପରେ ଜଣେ ଲୋକ ନକରି ବିଭିନ୍ନ ଲୋକ, ଯଦି ବିଭିନ୍ନ ସ୍କଲାର ବିଭିନ୍ନ ଅଥରିଟି ମାନେ ତାକୁ ଆଲୋକିତ କରନ୍ତେ, ତାହେଲେ ସେଇଟା ଅଧିକ ମୂଲ୍ୟବାନ ହେବ। ଆଚ୍ଛା, ଦ୍ୱିତୀୟ କଥା ହେଲା କ'ଣ, ମୋ ଲକ୍ଷ୍ୟ ହେଲା ମୁଁ ତାଙ୍କର କଥା ଖାଲି କାହିଁକି ଦେବି, ସେଥିରେ ସେ ଯେଉଁ କ୍ରିଟିକାଲ କନସେପ୍ଟ ସେଥିରେ ତାକୁ ଆମର ଭାରତୀୟମାନେ କି ପ୍ରକାର ମାନେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଇଥିରେ ଭାରତୀୟ ଇଣ୍ଡିଆନ୍ ଏସ୍ଥେଟିକ୍ସ ବା ଇଣ୍ଡିଆନ୍ କ୍ରିଟିକାଲ ଥିଓରି ବା ସାଂସ୍କ୍ରିଟ ପୋଏଟିକ୍ସ, କାରଣ ଆପଣ ଜାଣିଥିବେ ମୁଁ ସଂସ୍କୃତ ମଧ୍ୟ ଆଚାର୍ଯ୍ୟ ପାସ୍ କରିଛି, ତା'ଥିରେ ମୋ ସଂସ୍କୃତ ମୂଳରୁ ମୋର ଥିଲା ପ୍ରେରଣା, ଏବଂ ତାକୁ ନେଇକି ମୁଁ ସ୍କଲାରସିପ୍ କାଟିଛି ଯେ ସଂସ୍କୃତ ବାଙ୍ଗମୟ ସବୁ ଦିଗ ମାନେ ରିଲିଜିଅନ୍ କୁହନ୍ତୁ, ତାପରେ ଆପଣଙ୍କର ଲାଙ୍ଗୁଏଜ୍ କୁହନ୍ତୁ, ରିଲିଜିଅନ୍ କୁହନ୍ତୁ, ବା ଇଏ କୁହନ୍ତୁ କ'ଣ ଲିଟରେଚର୍ କୁହନ୍ତୁ, ଏଇ ସବୁ ଗୁଡ଼ାକର ଯେଉଁ ସେଥିରେ ମୁଁ ଦେବି ଭାରତୀୟ ତତ୍ତ୍ୱର ଗୋଟେ ଗୋଟେ ଚାପ୍ଟର। ଆଚ୍ଛା, ସେଇଟା ମୁଁ କରିକି ମୁଁ ଜାଣନ୍ତୁ ଯେ ସେମାନେ ଜାଣନ୍ତୁ ଭାରତରେ ମଧ୍ୟ ଏ ବିଷୟ ଆଲୋଚନା ସବୁ ହେଇଛି, ତେଣୁ ଭାରତର ଯେଉଁ ପ୍ରାଚୀନ ଭାରତର ଯେଉଁ ମାଙ୍ଗମୟ ଅଛି ତାକୁ ହାଇଲାଇଟ୍ କରିବା ହେଲା ମୋର ଉଦ୍ଦେଶ୍ୟ, ତାଙ୍କ ସାଙ୍ଗରେ ଆକୁ ଦେବି। ସେ ଯେଉଁ କନସେପ୍ଟ ଯେଉଁ କଥାଟା କହିଛନ୍ତି ଅନେକ ସେଇରକମ କନସେପ୍ଟ ମଧ୍ୟ ଆମର ସଂସ୍କୃତ ଆଳଙ୍କାରିକ ବା ସମାଲୋଚକମାନେ ବା ଦାର୍ଶନିକମାନେ କହିଛନ୍ତି, ତେଣୁ ତାକୁ ନେଇକି ତା ସାଙ୍ଗେ ଜକ୍ସଟାପୋଜ୍ କରିବା ସେଟା ହେଲା ମୋର ଲକ୍ଷ୍ୟ। ତେଣୁ ମୁଁ ତ ମାଇମେସିସ୍ ଉପରେ କାମ କରିଥିଲି, ତେଣୁ ମାଇମେସିସ୍ ପରେ ରିପ୍ରେଜେଣ୍ଟେସନ୍ ଗୋଟେ ଟପିକ୍ ଭାରି ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, କେତେବେଳେ ନା ଯେତେବେଳେ 1980s ଇଏ ବାହାରିଲେ କିଏ ସେ ନା ଦେରି ତାଙ୍କର ଯେଉଁ ବହିଟା ଅଗ୍ରାମାଟୋଲୋଜିଟା ପ୍ରସାରିତ ହେଲା ତା'ପରେ ଓଡ଼ିଆ ଇଂଲିଶ ଅନୁବାଦରେ, ସେତେବେଳେ କେତେଗୁଡ଼ିଏ ନ୍ୟୁ କ୍ରିଟିକାଲ କନସେପ୍ଟ ବାହାରିଲା, ତା ଭିତରେ ଗୋଟେ ହେଉଛି ରିପ୍ରେଜେଣ୍ଟେସନ୍, ଯେଉଁଟାକି ନ୍ୟୁ ପ୍ରାଗମାଟିଷ୍ଟ ଆମର ଥିଲେ ମରିଗଲେଣି ସେ ରିଚାର୍ଡ ରୋର୍ଟି ସେଇଟାକୁ ଉପରେ ବିଶେଷ ଗବେଷଣା କଲେ, ଭାରି ଇଣ୍ଟରେଷ୍ଟିଂ କଥା ମୁଁ ଆଉ ଗୁଡ଼ା କହୁନି। ତେଣୁ ମୁଁ କହିଲି ମୁଁ ତ ମାଇମେସିସ୍ କରିଛି, ତେଣୁ ମାଇମେସିସ୍ର ପରବର୍ତ୍ତୀ ଯେଉଁ ଟପିକ୍ ନୂଆ ଟପିକ୍ ବାହାରିଲା ତା ଯେଉଁ ଗୋଟେ ଇଏ ହେଲା ଗୋଟେ ଇନୋଭେସନ୍ ହେଲା ହେଇଛି, ତ ସେଥିରେ ଯେଉଁ ରିପ୍ରେଜେଣ୍ଟେସନ୍ ନେଇ ପ୍ରଥମ ମୁଁ ବହି କଲେ ଆର୍ଟ ଆଣ୍ଡ ରିପ୍ରେଜେଣ୍ଟେସନ୍, ତ ରିପ୍ରେଜେଣ୍ଟେସନ୍ ରିପ୍ରେଜେଣ୍ଟେସନ୍ ଟପିକ୍ଟା କ'ଣ କେଉଁଠୁ ପ୍ରକାଶିତ ହେଇଛି ସେଇ ଏଠୁ ଆମେରିକାର ଆର୍ଟ ଆଣ୍ଡ 2001। ଆଚ୍ଛା, ତାପରେ ଏକ୍ସପିରିଏନ୍ସ ଯେଉଁ ଥିମ୍ଟା ସେ ଏକ୍ସପିରିଏନ୍ସ ସେ ଥିମ୍ଟା ମଧ୍ୟ ପୋଷ୍ଟ ଆନାଲିଟିକ୍ ଫିଲୋସଫି ପାର୍ଟିକୁଲାର୍ଲି ହାଇଡେଗର ହୁସେଲ କିର୍କେଗାର୍ଡ ପ୍ରଭୃତି ଦାର୍ଶନିକମାନଙ୍କର ଯେଉଁ ଲେଖା ସେଥିରେ ଏକ୍ସପିରିଏନ୍ସ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି ହ୍ୟୁମାନ୍ ଏକ୍ସପିରିଏନ୍ସ, ତ ତାକୁ ନେଇକି ମଧ୍ୟ ଗୋଟେ ମୁଁ ଭଲ୍ୟୁମ୍ କରିଛି ଆର୍ଟ ସେଥିରେ ସବୁଥିରେ ଗୋଟେ ଗୋଟେ ରହିଛି ଆମେ ଇଣ୍ଡିଆନ୍ ଇଏ ଉପରେ ରଖିଛି ସେଇଠୁ ସେଇ ଆମେରିକାର ଯେଉଁ ଇଏ ପ୍ରାୟଗର ପବ୍ଲିସର୍ସ ସେ ତିନିଟା ବହି ସେମାନେ ମୋର ପବ୍ଲିଶ କରିଛନ୍ତି। ତ ସେତିକା ବେଳେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୋତେ ଶୁଭ ସାଙ୍ଗ ତ କହୁଛନ୍ତି ଯେ ଭାରି ଖୁସି ହେଇଛନ୍ତି ଗୁରୁ, ହଁ ଗୁରୁ ଭାରି ଖୁସି କହୁଛି ସ୍ୱପ୍ନ କହୁଛନ୍ତି ସ୍ୱପ୍ନ ଆରେ ନା ଖାଲି ନଟ ଦେଖ ଯେତେବେଳେ ମୋର କୌଣସି ଗୋଟେ ଡିଫିକଲ୍ଟ ଆସିଛି ମୁଁ ତାଙ୍କୁ ସ୍ୱପ୍ନ ଦେଖିଛି, ଏବଂ ସେଇ ଡିଫିକଲ୍ଟିଟା ମାନେ ଏ ସ୍କଲାର୍ଲି ଡିଫିକଲ୍ଟି ସେ ବର ସମାଧାନ ହେଇଛି, ମୁଁ ଆଉ ସେ ପ୍ରଶ୍ନ କହିପାରୁଛି ଜଷ୍ଟ ଗୋଟେ ପଏଣ୍ଟ କହିବି, ତ ସିଏ ମୋତେ ସ୍ୱପ୍ନରେ କହୁଛନ୍ତି ତୁ ବହୁତ ଖୁସି ହେଇଯାଇ ତୁମେ ବହୁତ ଭଲ କାମ କରୁଛ, ତେବେ ଆର୍ଟ ଆଣ୍ଡ ଏସେନ୍ସ ଉପରେ ବହିଟିଏ କର। ଆଚ୍ଛା, ହଁ ଏକଦମ ସେଠୁ ମୋ ନିଦ ଭାଙ୍ଗିଲା ପରେ ମୁଁ କହିଲି ଯଦି ଏଇଟା ଗୁରୁଙ୍କର କମ୍ୟୁନିକେସନ୍ ହେଇଥିବ ତାହେଲେ ନିଶ୍ଚୟ ଏଇଟା ସକ୍ସେସଫୁଲ ହେଇଯିବ। ସେଠୁ ମୁଁ କ'ଣ କଲି ନା ଏତେ ଶୀଘ୍ର ଏଇଟା ଆର୍ଟ ଆଣ୍ଡ ଏସେନ୍ସ ଟପିକ୍ଟା ଡିଫିକଲ୍ଟ ଟପିକ୍, ତ ତାକୁ ନେଇକରି ମୁଁ ଏକୁଟିଆ କରିପାରିବିନି ସଂଗ୍ରହ କରି କିଏ କିଏ ତା ଭିତରେ ଏକ୍ସପାର୍ଟ, ତାପରେ ସେଠି ସେ ନ୍ୟୁଜିଲାଣ୍ଡର ଜଣେ ଅଛନ୍ତି ଷ୍ଟିଫେନ୍ ଡେଭିସ୍ ବୋଲି ସେ ମୋତେ ସହଯୋଗ କରିଥିଲେ, ଅନ୍ୟ ସେ ଲେଖିଥିଲେ ଡେଫିନେସନ୍ସ ଅଫ୍ ଆର୍ଟ, ସେ ବଡ଼ ବଡ଼ ଜଣେ ଏସ୍ଥେଟିସିଆନ୍ ଷ୍ଟିଫେନ୍ ଡେଭିସ୍, ତ ତାଙ୍କୁ ହିଁ ମୁଁ ଲେଖିଲି, ସେ ବି ମୋର ଆର୍ଟିକଲ୍ ଦେଇଛନ୍ତି ମାନେ ଏଥିରେ ଏରୋପେଣ୍ଟେସନ୍ର ତାଙ୍କର ଆର୍ଟିକଲ୍ ଅଛି। ମୁଁ କହିଲି କ'ଣ କରିବା ଷ୍ଟିଫେନ୍ ଆର୍ଟ ଆଣ୍ଡ ଏସେନ୍ସ ଉପରେ ମୁଁ ବୈଠକ କରିବା ପାଇଁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କରିବ, ସେଠୁ ସେ କହିଲେ ହଁ ମୁଁ ସାହାଯ୍ୟ କରିବି। ତାପରେ ମନେ ମନେ ଭାବିଲି ଯଦି ଏଇଟା ଗୁରୁଙ୍କର ବାକ୍ୟ ହେଇଥିବ ନିର୍ଦ୍ଦେଶ ହେଇଥିବ ତାହେଲେ ଡେଫିନେଟ୍ଲି ଏଇଟା 2003 ପବ୍ଲିଶ୍ ହେଇଯିବ, କାରଣ 1903 ହେଉଛି ଶୁଭଦେବଙ୍କର ଜନ୍ମ ଦିଏ ଇୟର୍, ମୁଁ କହିଲି ଯଦି ତାହା ତାଙ୍କ ଜନ୍ମ ଶତବାର୍ଷିକ ତାଙ୍କୁ ସେଇଟା ଉପହାର ଦେବି ହେବ ବା, କିନ୍ତୁ ବାସ୍ତବିକ ସେ 2003 ହିଁ ସେଇଟା ପବ୍ଲିଶ୍ ହେଇଗଲା,
ମୁଁ ଖାଲି ଖୁସି ହେଇଗଲି ଯେ ଗୁରୁ ମୋତେ ପୁରା ନିର୍ଦ୍ଦିଷ୍ଟ ଦେଉଛନ୍ତି ଦେଖନ୍ତୁ ମୁଁ ତାପରେ ସେ ଷ୍ଟିଫେନ୍ କହିଲି ପରେ ଷ୍ଟିଫେନ୍ ମୁଁ ଏଇଟା କହିବାକୁ କହୁଛି ଷ୍ଟିଫେନ୍ ଡେଭିସ୍ ଇଜ୍ ଭେରି ରିନାଉଣ୍ଡ ମୁଁ ଜାଣିନି ତାକୁ ଓଡ଼ିଶା ଲୋକ କିଏ ଜାଣିଛନ୍ତି କି ନାହିଁ ବଟ୍ ଇଜ୍ ଭେରି ରିନାଉଣ୍ଡ ଫିଲୋସଫର ଅଫ୍ ଆର୍ଟ ନାଉ ଆଚ୍ଛା ତାକୁ ଯେଉଁ କ'ଣ କଲା ସେଠୁ ସେ ରାଜି ହେଇଗଲା ଏଇକି ତାପରେ ମୁଁ କହିଲି ମୁଁ ଏଇଟା ମୋର ଗୁରୁ ସୁବୋଧକୁ ଦେବା ପାଇଁ ଚାହୁଁଛି ତାଙ୍କ ଦୁଇ ହଜାର କହିଲେ ତୁମେ ତୁମର ଜଣେ ଗୁରୁଙ୍କ ନାଁ କୁହ ସେଠି ଲେଖିଲା ନାହିଁ କିଛି ନାହିଁ ସେ ସୁବୋଧଙ୍କ ନାଁରେ କେବଳ ଦିଆଯିବ ବାସ୍ ସେ ବୋଇଟା ଡେଡିକେଟ୍ କରାଗଲା ସବୁ ସାନ୍ତଙ୍କୁ ବାସ୍ ଆଉ ମାନେ ଆଉ ଏଥିରେ ସନ୍ଦେହ କରେ ଏଇଟା ଇଟ୍ ଇଜ୍ ନଟ୍ ମେନ୍ଲି କୋଇନ୍ସିଡେନ୍ସ ମାନେ କଥାରେ ହେଉଛି ଯେ ଗୁରୁ ଯେ ଗୁରୁ ସବୁବେଳେ ଜାଗ୍ରତ ଯାହା କୁହାଯାଏ ଯେ ଗୁରୁ ମରନ୍ତି ନାହିଁ ଦେଟ୍ ଇଜ୍ ଟ୍ରୁ ଆବ୍ସୋଲ୍ୟୁଟ୍ଲି ଟ୍ରୁ ଆଚ୍ଛା ଗୁରୁଙ୍କ ବିଷୟରେ ଆଉ ଗୋଟେ ଭାଗ ତୁମକୁ କହୁଛି ଯେ ଗୋଟାଏ ଜଣେ ଆର୍ନଲ୍ଡ ବ୍ରେଲିଆଣ୍ଟ ବୋଲି ଆମେରିକାନ ପ୍ରସିଦ୍ଧ ଏସ୍ଥେଟିସିଆନ୍ ତାଙ୍କ ବୟସ ବିୟଣ୍ଡ ଏଇଟି ସେ ଗୋଟେ ତାଙ୍କର ଇଣ୍ଟରନେଟ୍ ଜର୍ଣ୍ଣାଲ୍ ଅନ୍ଲାଇନ୍ ଜର୍ଣ୍ଣାଲ୍ ବାହାର କରୁଛନ୍ତି ତା ନାଁଟା ହେଲା କଣ୍ଟେମ୍ପରାରୀ ଏସ୍ଥେଟିକ୍ସ ସେଥିରେ ମୁଁ ସେ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ରଖିଛନ୍ତି ଆଚ୍ଛା ତାଙ୍କୁ ମୁଁ ସଜେସନ୍ ଦେଇଥିଲି ଯେ ଆମେ ଗୋଟେ ସ୍ପେଶାଲ ଇସ୍ୟୁ ବାହାର କରିବା ଇଏ ସାଉଥ୍ ଇଷ୍ଟ ଏସିଆନ୍ ଏସ୍ଥେଟିକ୍ସ ସାଉଥ୍ ଇଷ୍ଟ ଏସିଆନ୍ ଏସ୍ଥେଟିକ୍ସ ଉପରେ ସ୍ପେଶାଲ ବାହାର କରା ସେ ଜର୍ଣ୍ଣାଲ୍ର ସେଠୁ ସିଏ ରାଜିଗଲେ କହିଲେ ହଁ କର କହିବା ଆଚ୍ଛା ସେତେବେଳେ ଆମେ ବାର ନେଇକି ତାପରେ ଲେଖା ମୋତେ ମିଳିଲାନି ଷ୍ଟିଫେନ୍ ଡେଭିସ୍ ଗୋଟେ ଲେଖା ଦେଲେ ଆଉ ଲେଖା ସେ ଭିତରେ ମୁଁ ବେଶୀ ପାଇଲିନି ଆଉ ବହୁତ କଷ୍ଟକର ଭାବରେ ଲେଖାପଡ଼ା ସବୁ ଆଣିଲି ଲେଖା ତାପରେ ମୋତେ ଗୋଟାଏ ସାଉଥ୍ ଇଷ୍ଟ ଏସିଆ କେମ୍ବ୍ରିଜ୍ ହିଷ୍ଟ୍ରି ପଢ଼ିବାକୁ ପଡ଼ିଲା ଇଏ ପଢ଼ିବାକୁ ପଡ଼ିଲା ମୁଁ ଜଗନ୍ନାଥଙ୍କ ପାଖରୁ ଗୋଟେ ଆଣିଥିଲି ବହୁତ ଦିନର ପୁରୁଣା ବହି ତାକୁ ସଂଧ୍ୟା କରି ତାକୁ ପଢ଼ିଲି ଜଗନ୍ନାଥ ହଁ ସେ ତ ମୋର ଗୁରୁ ମାନେ କ'ଣ ସେ ତ ହେଉଛି ନିର୍ମାତା ହଉ ସେ ଯେତେବେଳେ ବ୍ୟାଚେଲର୍ ଥିଲେ ବଟ୍ ଆଇ ୱାଜ୍ ଇ ସମ୍ମାନ ସବୁ ମୁଁ ତାଙ୍କର ଆଚ୍ଛା ଏଇ ସୁବୋଧ ହଉ ମୋତେ ଭଲ ପାଉଥିଲେ ସମସ୍ତେ ସେମାନେ ପୁତ୍ର ମୋତେ ଦେଖିଛନ୍ତି ମୋତେ ସିସି ଚାଟରେ ଯାଉ ଜଣେ ବହୁତ ବଡ଼ ମାନେ ବ୍ୟକ୍ତିତ୍ୱ ସେଠି ସେ ଚାଲିଗଲେନି ସବୁ ଆଚ୍ଛା କେତେ ଗୁରୁ ଯଦି ସଦିଚ୍ଛା ଦିଅନ୍ତି ଜଣେ ଛାତ୍ର ଏତେ ବଡ଼ ହେଇପାରେ ଭେରି ଇଣ୍ଟରେଷ୍ଟିଂ କଥା ମୁଁ କହୁଛି ଆପଣ ମାନନ୍ତୁ ଆପଣମାନେ ସମସ୍ତେ ଗୁରୁ ଆଧ୍ୟାତ୍ମ ଗୁରୁ ହେଉଛନ୍ତି ଗୁରୁ ଆଉ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ ପ୍ରତ୍ୟେକ କିଛି ନୁହନ୍ତି ଆଚ୍ଛା ସେ ବି କେତେ ମୁଁ ତା ଇଣ୍ଟ୍ରୋଡକ୍ସନ୍ ଲେଖିଲା ବେଳେ ମୁଁ ସାଉଥ୍ ଇଷ୍ଟ ଏସିଆନ୍ ଯେଉଁ ମାନେ ପଲିଟିକାଲି ତ ପାଇଲି ହିଷ୍ଟ୍ରିକାଲ ପାଇଲି ତା ଯେଉଁ ଆଇଡେଣ୍ଟିଟି କିନ୍ତୁ ତା'ର କଲଚୁରାଲ୍ ଆଇଡେଣ୍ଟିଟି କୁଆଡ଼ୁ ପାଇନି ସେଟା ତାକୁ ତାକୁ ବଡ଼ ମୁସ୍କିଲ ତା କ'ଣ କରିବି ସେଥିରେ ବହୁତ ଚିନ୍ତା କରି କାରଣ ସିଏ କହୁଛନ୍ତି ଶୀଘ୍ର ଦିଅ ନହେଲେ ମୁଁ ଏଟାକୁ ବନ୍ଦ କରିଦେବି ଏ ସ୍କିମ୍ଟାକୁ ମୁଁ ଏତେଗୁଡ଼ା ପରିଶ୍ରମ କଲିଣି କରୁଛି ତାପରେ କେମ୍ବ୍ରିଜ୍ର ତା ହିଷ୍ଟ୍ରି ପଢ଼ିଲିନି ଏପଟେ କେତେ କ'ଣ ପଡ଼ିବ ସେଇଠୁ କରିକରି ମୁଁ ଚିନ୍ତା ଭାରି ଚିନ୍ତା ଦେଇ କ'ଣ କରିବି ତା ଲାଙ୍ଗୁଏଜ୍ ଉପରେ କେମିତି କ'ଣ ହେଲା ମୁଁ ବହୁତ ଚିନ୍ତା କଲି କଲାବେଳକୁ ମୁଁ ଜଣେ ପୁଣି ଦେଖିଲି ସୁବୋଧଙ୍କୁ ସ୍ୱପ୍ନ ଖାଲି ଦେଖିଲି ସ୍ୱପ୍ନ ଦେଖିଲେ ସ୍ୱପ୍ନ ତ ଦେଖିଛି ବାସ୍ ଆଉ କିଛି ନାହିଁ ଠିକ୍ ସେଇଥିରେ ହେଲା କ'ଣ ନା ମୋ ନିଜର ଲାଇବ୍ରେରୀ ଆଲମିରା ତ ବହୁତ ବହି ଆମର ଆଲମିରା ରହିଛି କିନ୍ତୁ ପ୍ରାୟ 10,000 ବୁକ୍ସ ଆର୍ ଦେୟାର୍ ଇନ୍ ମାଇ ଲାଇବ୍ରେରୀ ଆଚ୍ଛା ଇଏ ଘରେ ଆମ ଘରେ ଆପଣ ଯାହା ଦେଖୁଛନ୍ତି ଆପଣ ଜାଣନ୍ତି ମୋତେ ଏ ଶୁଖାବେଳ ସାର ସଦ ସମ୍ପତ୍ତି ଏଠି ପଇସା ସୁନା ପାଇବେନି ଆପଣ ଦଶ କେଜି 15 କେଜି ସୁନା ନାହିଁ କି 100 କୋଟି କି 10,000 ମୋ ପାଖରେ ପଇସା କିଛି ନାହିଁ ଯାହା କରୁଛି ନିଜ ଏ ଯେଉଁ ପେନ୍ସନ୍ ପଇସା ସେସବୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମୁଁ ତା ଭିତରେ ସାଙ୍ଗେ ସାଙ୍ଗେ ପାଇଗଲି ମୋ ଭିତରେ ଉଠିଥିଲା ବେଳେ ଅନ୍ ଲାଙ୍ଗୁଏଜ୍ ବାଇ ହୁମ୍ବୋଲ୍ଥ ସେଇଟା ତ ଭାରି ଭ୍ରମଣ ଗ୍ରନ୍ଥ ସିଏ ଭଳି ରିଭୁଟା ପରେ କେତେ ବହି ମୋର ଅଛି ମୁଁ ଜାଣିଛି କି କିନ୍ତୁ ବହୁତ ମୂଲ୍ୟବାନ ପୁସ୍ତକ ରହିଛି ସେ ସୁମ୍ବର୍ତ୍ତଙ୍କର ସେ ଅନ୍ ଲାଙ୍ଗୁଏଜ୍ଟା ପାଇଗଲେ କେମିତି ପବ୍ଲିକେସନ୍ ପାଇଲେ ତାକୁ ପଢ଼ିଲା ସେ ତ ସବୁ ଜିନିଷଗୁଡ଼ା ମୁଁ ପାଇଗଲି ଆଉ ସେ ଯେଉଁ କେମିତି କବି ଲାଙ୍ଗୁଏଜ୍ କ'ଣ ଇଏ କ'ଣ ଫାଣ୍ଟାଷ୍ଟିକାଲି ମୁଁ ଲେଖିଦେଇଗଲି ଆଉ ଆପଣମାନେ ପଢ଼ିପାରନ୍ତି ସେଇଟା ପବ୍ଲିଶ୍ ହେଇଗଲା ତା ଦେହରେ ଏବେ ବି ଆପଣ ଯଦି ମୋର ଯେଉଁ ଅଛି ୱେବସାଇଟ୍ ଗୁଗୁଲ୍ରେ ଯଦି ଲେଖିବେ ଇଣ୍ଟ୍ରୋଡକ୍ସନ୍ ସେ ଇଣ୍ଟ୍ରୋଡକ୍ସନ୍ ସେ 15 ପୃଷ୍ଠା ସେ ଇଣ୍ଟ୍ରୋଡକ୍ସନ୍ ଭେରି ସଲିଡ୍ 15 ପୃଷ୍ଠା ସେ ମାନେ ମୋର ଯେଉଁ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍ ଟୁ ଦ୍ୟାଟ୍ ଭଲ୍ୟୁମ୍ ଆଉ ମୁଁ କହିଲି ଦ୍ୟାଟ୍ ସେଟା ଏଇଟା ମୋର ଅତ୍ୟନ୍ତ ଗୋଟେ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ତ ଏମିତି ହେଇକି ତାପରେ ସେ ଆର୍ଟ ଆଣ୍ଡ ଏକ୍ସପିରିଏନ୍ସ ଗଲା ତାପରେ ଯେଉଁ ଅନ୍ୟାନ୍ୟ ଟପିକ୍ ଗୋଟେ ହେଉଛି ଆର୍ଟ ଆଣ୍ଡ ଏକ୍ସପ୍ରେସନ୍ ସେଟା ମଧ୍ୟ କଲି ସେଟା କରିକି ଫେର ପବ୍ଲିସର୍ ପୁଣି ଦରକାର ଆଉ ସେ ଯେଉଁ ପ୍ରାଇଭେଟ୍ ପବ୍ଲିସର୍ସ କହିଲା ନା ଏଇଟା ବହୁତ ହାଇ ଷ୍ଟାଣ୍ଡାର୍ଡ଼ ହେଇଯାଉଛି ପ୍ରକୃତରେ ଆଉ ଗୋଟେ ବିକ୍ରି ଆମର ବହୁତ କମ୍ ତେଣୁ ଆମେ ଆଉ ଏରକମ ବହି କରିପାରିବୁ ତେଣୁ ଆପଣ ମନେ କରନ୍ତୁ ଓଡ଼ିଶା କ'ଣ ଭାରତ କ'ଣ ସେଠି ୟୁରୋପରେ ମଧ୍ୟ ବା ମାନେ ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ମଧ୍ୟ ଏ ବହିକୁ ତା ସହ ଲେଖିଥିଲେ ଭେରି ଷ୍ଟିକି ଯେମିତି ଇଣ୍ଟ୍ରୋଡକ୍ସନ୍ଟା ତା ସହିତ ଦେଇଛି ମୁଁ ଖୁବ୍ ଥିଲା ଆର୍ଟ ଆଣ୍ଡ ଡେପ୍ରେସନ୍ ଗୁଡ଼ା ଭେରି ଷ୍ଟିକି ଆଣ୍ଡ ଇଟ୍ସ ଏ ଭେରି ଡିଫିକଲ୍ଟ ବୁକ୍ ସେ ଲେଖିଛି ଆଚ୍ଛା ତାକୁ ଆମର ଜଣେ ଓଡ଼ିଆ ଅଧ୍ୟାପକ ଥିଲେ ନାଇଁ କରି ଥିଲା ୱେଲ୍ ନୋନ୍ ମ୍ୟାନ୍ ତାକୁ ପଢ଼ିଲେ ସେ ପରେ ଇଣ୍ଟ୍ରୋଡକ୍ସନ୍ 26 ପେଜେସ୍
ତାକୁ ନଅ ପୃଷ୍ଠା ପଢ଼ିଗଲ ପଢ଼ିବାନି କି ଭାଇ ଭାଇ ତାଙ୍କର ସେ ଭାଇ ଗଭର୍ଣ୍ଣମେଣ୍ଟ ମାନେ ଅହଙ୍କାର ତାଙ୍କର ବହୁତ ମୁଁ କହିଲି ଏଇଟା ବଡ଼ି ବୋଇଲା କୁହନ୍ତା ଭଲ ଭଳିଆ କ'ଣ ଏସବୁ କହିଲେ ଆଟ୍ରାକ୍ସନ୍ ୟାକୁ ମୁଁ ପଢ଼ିକି ମୁଁ କିଛି ବୁଝିପାରିବା ମୋ ମୁଣ୍ଡ ଖରାପ ହେଇଯିବ ମୁଁ ପଢ଼ିବିନି ରଖନ୍ତୁ ଗଲା ଆର୍ଟ ଆଣ୍ଡ ଏକ୍ସପ୍ରେସନ୍ ମୁଁ ଲେଖିଛି 50 pages ଗୋଟେ ପ୍ରଲୋକ କନସେପ୍ଟ ଏକ୍ସପ୍ରେସନ୍ଟା କ'ଣ ଏଥିରେ ସମସ୍ତେ ଏବେ ଦେଇଛି ବହୁତ ବଡ଼ ଭେରି ଡିଫିକଲ୍ଟ ଏଥିରେ ଅସୁବିଧା ଆମେ ନାଁ କରିବା ଲେଖିଛି ସେଟା ଜର୍ମାନୀର ଗୋଟେ ପବ୍ଲିସର୍ ସେ ତାକୁ ଭାଇ ଆଗ୍ରହ ସହକାରେ ନେଲା ସେଟା ପବ୍ଲିସ୍ ହେଇଗଲା 2012 ତାପରେ ଆଇ କନ୍ସେନ୍ଟ୍ରେଟେଡ୍ ଅନ୍ ଫିକ୍ସନ୍ ଇ ଫିକ୍ସନ୍ଟା ପ୍ରକାର ଫିକ୍ସନ୍ଟା ପ୍ରତି ବହୁତ ଭଲ ଆମର ହେଇଛି ଏଇଟା ସବୁଠୁ ବଡ଼ ମାନେ ଇଏ ଭଲ୍ୟୁମ୍ ସ୍ୱାର୍କ ଏଥିରେ ମୋତେ ବେଶୀ ସମୟ ଲାଗିଲାନି କାରଣ ଇଣ୍ଟରନେଟ୍ ବାହାରି ଯାଇଛି 2012 ଆରମ୍ଭ କଲି 3 ବର୍ଷରେ ବହି ବାହାରିଗଲା ସେ ଏକଦମ ଦିଆ ଭେରି ହେବେ ସାର୍ ମୋତେ କହିଲେ ଆହୁରି ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି ଦିଅନ୍ତୁ ଆଇଡ଼ିଆ ନୂଆ ଆଇଡ଼ିଆ କ'ଣ ଅଛି ନୂଆ ପ୍ରୋଜେକ୍ଟ କ'ଣ ଅଛି ବ୍ଲୁମ୍ସ ଭରି ପବ୍ଲିକେସନ୍ ଆମେ ତାକୁ ଛାପିବୁ ଏଗୁଡ଼ା ବର୍ତ୍ତମାନ ମୋର ରହିଛି ମୋର ଯେଉଁ ମାନେ ଇଏରେ ଇମାଜିନେସନ୍ ନେକ୍ସଟ ଟୁ ଫିକ୍ସନ୍ କାମ ଆରମ୍ଭ କଲେଣି କାରଣ ଇଣ୍ଟରନେଟ୍ ବହୁତ ସହଜ କରିଦେଇଛି ବର୍ତ୍ତମାନ କମ୍ୟୁନିକେସନ୍କୁ ଆଉ ଧାନ ପାରିଥାନ୍ତି ନା କେତେ ବର୍ଷ ଲାଗିଥାନ୍ତି ମୁଁ କହିପାରୁନି କାରଣ ମୋତେ ରେପ୍ରେଜେଣ୍ଟେସନ୍ ବଢ଼ିଆ ଲାଗିଲା 15 ବର୍ଷ ଯେତେବେଳେ ମୁଁ ଇଏ ଟୁର୍ କରୁଥିଲି ଉତ୍ତର ୟୁରୋପ ଟୁର୍ କରୁଥିଲି ସେଥିରେ ଉପସାଲା ପ୍ରଫେସର ଥିଲି ବିଜେଣ୍ଟ ଆଉ ତାଙ୍କୁ ସେତେବେଳେ ଆରମ୍ଭ କଲି ମୁଁ ଦେଖିଲି ରେପ୍ରେଜେଣ୍ଟେସନ୍ ପରେ କାହାର ଥର ଅନୁସାରୀ ନଥିଲା ମୁଁ ନିଜେ ତାକୁ ସବୁ ପଢ଼ି ବହୁତ କଷ୍ଟରେ ମୁଁ ପଢ଼ିଛି ଏବଂ ଏମିତି 7 ଦିନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ 1995 ମୁଁ 7 ଦିନ ଆଦ ରାତିରେ ଶୋଇ ନାହିଁ ସନ୍ଧ୍ୟା 7ଟାରେ ବସେ ସକାଳ 7ଟାରେ ପର୍ଯ୍ୟନ୍ତ ବସିଥାଏ ସୂର୍ଯ୍ୟ ଏବେ ଉଦୟ ହେବା ପର୍ଯ୍ୟନ୍ତ ବସିଥାଏ ତାପରେ ମୋତେ ବ୍ରେନ୍ ନେଲେ ରାଧନ ନେଲା ବହୁତ ପରିଶ୍ରମ ଆମ ରାତିରେ କହିଲି ମୁଁ ସେ ତା ସାଂସ୍କ୍ରିଟ୍ ପଢ଼ୁଥା ଅଭିନବ ଭାରତୀ ଅଭିନବ ଭାରତୀୟ ଯେଉଁ କ୍ଲିଷ୍ଟ ଯେଉଁ ଇଏ ସ୍ୱର ତାକୁ ପଢ଼ିକି ମୁଁ କଲେ ତାପରେ ବର୍ତ୍ତମାନ ଏଇ ସିରିଜ୍ରେ ମୋର ରହିଛି ଏ ତ ଗଲା 5 ନମ୍ବର 6 ନମ୍ବର ଇମାଜିନେସନ୍ ତାପରେ ଇମୋସନ୍ ଆଣ୍ଡ ଦେନ୍ ପାୱାର୍ ଆଣ୍ଡ ଦେନ୍ ମାଇମେସିସ୍ ରିଭାଇଭ୍ଡ ଆମେ ସେ ତ ପ୍ରଥମ କାମ କରିଥିଲି ବର୍ତ୍ତମାନ ମାଇମେସିସ୍ ଉପରେ ଆହୁରି ବହି ଲେଖିଦେଲେଣି ଷ୍ଟିଫେନ୍ ହାଲୱେଲ୍ଙ୍କର ଗୋଟେ ବହି ରହିଛି ଏସ୍ଥେଟିକ୍ସ ଅଫ୍ ମାଇମେସିସ୍ ଆଉ ତା ଛଡ଼ା ଆଉ କେତେ ବହି ମାଇମେସିସ୍ର ନୂଆ କନସେପ୍ଟ ବହି ଇଏ ବାହାରିଛି ଆପଣଙ୍କର ୟାଙ୍କର ଫ୍ରାନ୍ଫୋର୍ଟ ସ୍କୁଲ ବାଲା କହିଛନ୍ତି ଆହୁରି ଅନେକ କଥା ନୂଆ ରକମ ମାଇମେସିସ୍ ଫିଟ୍ କରିଛନ୍ତି କିନ୍ତୁ ତାପରେ ମୁଁ ପୁନର୍ବାର କ'ଣ ତାର ଆହୁରି ଆରିଷ୍ଟୋଟେଲିଆନ୍ ମାଇମେସିସ୍ର ଯେଉଁ ଇଭଲ୍ୟୁସନ୍ ହେଇଛି ତା ପୁଣି ଏତିକି ଅନ୍ତତଃ ମୋ ପାଖରେ ଆହୁରି 4ଟା ଟପିକ୍ ଅଛି ଆଚ୍ଛା ସାର୍ 73 ବର୍ଷ ବୟସରେ ଆପଣ ଯୁବକ ଆଉ ଜାଣିଛନ୍ତି ଯେ ଆପଣ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀରେ ଯୋଉ ସଂସ୍କୃତ ବିଭାଗ ମୋତେ 2 ଖଣ୍ଡ ବହି ଲେଖିବା ପାଇଁ ଦେଇଥିଲା ଆଚ୍ଛା ସେଟା ଶ୍ରୀଧର ସ୍ୱାମୀ ଏବଂ ବିଶ୍ୱନାଥ କବିରାଜ ବିଶ୍ୱନାଥ କବିରାଜ ବି ଗୋଟେ ଆଦୃତ ହେଇଛି ଏବଂ ଇଏ ଶ୍ରୀଧର ସ୍ୱାମୀ ମୋତେ ଆଦୃତ ସେ ତ ଆଉଟ୍ ଅଫ୍ ପ୍ରିଣ୍ଟ ସବୁ ହେଇଗଲାଣି ତେଣୁ ମୁଁ ନିଜେ ଚିଠି ପାଇଛି ବିଶ୍ୱନାଥ କବିରାଜଙ୍କ ଉପରେ ଯେଉଁମାନେ ସଂସ୍କୃତ ପ୍ରକାଶ ସବୁ ଲେଖିଛନ୍ତି ଏଗୁଡ଼ା ବହି ବଡ଼ ଦୁର୍ଲଭ ପୁସ୍ତକ କଲେ ଆଉ ୟାଠାରୁ ବେଟର କିଛି ଲେଖା ହେଇପାରିନଥାନ୍ତା ପଇସା କଥା ନୁହେଁ ଆପଣଙ୍କର ଯୋଉ ଦବା ପାଇଁ ଯୋଉ ଉତ୍ସାହ ରହିଛି ଏବଂ ଯୋଉ ସାରସ୍ୱତ କୃତି ପାଇଁ ଆଗ୍ରହ ଏବଂ ଆଦର ରହିଛି ଆପଣ 73 ବର୍ଷ ବୟସ ମଧ୍ୟ ଆହୁରି 5ଟି ପ୍ରକଳ୍ପକୁ ଆପଣ ଆଗକୁ ବଢେଇ ନେବେ ଉତ୍ସାହ ରଖିଛନ୍ତି ଏଇଟା ହେଉଛି ଆମର ଓଡ଼ିଶାର ବହୁତ ଭାଗ୍ୟ ଯେ ଆପଣ ଭଳି ମାନେ ସରସ୍ୱତୀ ପୁତ୍ର ଏଠି ଜନ୍ମଲାଭ କରିଛନ୍ତି ଆଉ ଭଗବାନ ଆପଣଙ୍କୁ ସଦାୟ କରନ୍ତୁ ଏବଂ ତା ସାଙ୍ଗରେ ଆପଣଙ୍କୁ ଏହି ଉତ୍ସାହ ବହୁ ବର୍ଷ ଧରି ଆପଣଙ୍କୁ ଜାଗ୍ରତ ଅଛୁ ଯାହାଫଳରେ କି ଆପଣ ବହୁତ ବହୁତ କଣ୍ଟ୍ରିବ୍ୟୁଟ୍ କରିପାରିବେ ଆମ ଓଡ଼ିଶାକୁ ଆମ ଭାରତଭୂମିକୁ ଏବଂ ଭାରତର ସଂସ୍କୃତିକୁ ଭାରତର ସାହିତ୍ୟକୁ ଆପଣ ଅଭିବୃଦ୍ଧି ଅଧିକ କରିବାରେ ସାହାଯ୍ୟ କରିବେ ଏତିକି କହି ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ନମସ୍କାର।